ସେ ବିପଦ ଆସେ, ମୁଁ ତାର ସମସ୍ୟାର ସମାଧାନ କରିପାରେନି, ମୋ ବୁଦ୍ଧି ବିବେକ କାମ କରୁନି, ସେତେବେଳେ ଏକାନ୍ତରେ ଗୋଟେ ସ୍ଥାନକୁ ଯାଇକି ମୁଁ ଗୀତାର 2-4 ଶ୍ଳୋକ ପଢ଼େ। ପଢ଼ିଲା ପରେ ମୋ ମନ ଭିତରେ ସେ ପୁରା ସଦ୍ବୁଦ୍ଧି ଆସିଯାଏ। ଗୀତା ଏ ପ୍ରକାର ଗୋଟେ ଚମତ୍କାର ଶାସ୍ତ୍ର, ପଢ଼ିବା ଦରକାର ସମସ୍ତେ। ବଢ଼ିଆ ତାକୁ ପାଳନ କରିବା ଦରକାର। ସେତେବେଳେ ଠାକୁରଜୀ କହିଲେ, ଦେଖ ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର ଲୋକ ହିଁ କର୍ମବନ୍ଧନ ତଦର୍ଥଂ କର୍ମ କହନ୍ତି ମୁକ୍ତ ସଂଘ ପରଙ୍ଗ। ଶ୍ଳୋକ ଉଠେଇଛନ୍ତି, ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର, ଯଜ୍ଞ ମାନେ ଯଜ୍ଞ ବୈ ଭଗବାନ ବିଷ୍ଣୁ ମାନେ ଭଗବାନ ଯାହା କହିଲା କୃଷ୍ଣ, ଭଗବାନଙ୍କ ପ୍ରଶ୍ନତା ଛଡ଼ା ଯେକୌଣସି ଯଦି କର୍ମ କରିବା ଅନ୍ୟତ୍ର ଅନ୍ୟ କର୍ମ କରିବା, ସେ କର୍ମ ହେଉଛି ଲୋକ ହିଁ କର୍ମବନ୍ଧନ, ତାକୁ କର୍ମବନ୍ଧନ କୁହାଗଲା। ଠାକୁରଜୀଙ୍କ ପ୍ରସନ୍ନତା ଛଡ଼ା ଯଦି ଅନ୍ୟ କିଛି କର୍ମ କରିବା ତାହେଲେ ସେ କର୍ମକୁ ବନ୍ଧନ କୁହାଗଲା। ତେଣୁ କହିଲେ ତତ୍ ଅର୍ଥଂ କର୍ମ କୌନ୍ତ ହେ କୁନ୍ତି ପୁତ୍ର, ତତ୍ ଅର୍ଥେ ତାଙ୍କରି ତତ୍ ଶବ୍ଦ ଭଗବତ, ତତ୍ ଶବ୍ଦ ଭଗବାନଙ୍କୁ ବୁଝାଯାଏ। ତମେ ତାଙ୍କରି ପାଇଁ କର୍ମ କର, ତାହେଲେ ତୁମର ଜୟଲାଭ ହୋଇଯିବ। ଆଚ୍ଛା, ଭଗବାନ କହିଲେ ଭଗବାନଙ୍କ ଅତୀତ ଆମେ ତ ସଂସାର କରୁଛେ, ସଂସାର କରିବା ମନା ନାହିଁ, କିନ୍ତୁ କୃଷ୍ଣଙ୍କ ସଂସାର କରିବା ଦରକାର। ଯାହା ବି ଆମେ ଖାଇବା ତାଙ୍କୁ ଦେଇକି ଖାଇ, ଯେଉଁ ଯାହା ବି ଆମେ କରୁଛେ ସେ ଭଗବାନ କହିବା ଉଦ୍ଦେଶ୍ୟ ହେଲା, ଯେଉଁମାନେ ଭଗବାନ ସହିତ ସମ୍ବନ୍ଧ ନ ରଖି କର୍ମ କରୁଛେ ସେଟା ବନ୍ଧନ ତାଙ୍କ ପାଇଁ, କିନ୍ତୁ ଭଗବାନ ସହିତ ସମ୍ବନ୍ଧୀଭୂତ ଯଦି କିଛି କରୁଛନ୍ତି ସେଇଟା ତାଙ୍କ ପାଇଁ ଉନ୍ନତ, ସେ ତ ସେବା ସେବା ପଦବାଚ୍ୟ ହୋଇଗଲା, ସେଇଟା ତାକୁ ବନ୍ଧନ କୁହାଯାଏନି। ତେଣୁ ଯେଉଁ ଭିନ୍ନ ଭିନ୍ନ ମାର୍ଗ କୁହାଯାଇଛି, ଭକ୍ତି ମାର୍ଗରୁ ଶ୍ରେଷ୍ଠ କରାଯାଇଛି, ଭକ୍ତିଟା ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଆମେ ବଶୀଭୂତ କରିପାରିବା। ଆଉ ଜଣେ ଗୃହସ୍ଥ ଜୀବନରେ ତାର ପ୍ରଥମ ଡ୍ୟୁଟି ହେଉଛି, ମହାପୁରୁଷ କହିଲେ, ନାମେ ରୁଚି ଜୀବେ ଦୟା ବୈଷ୍ଣବ ସେବନ, ଏହା ନାହିଁ ଧର୍ମ ନାହିଁ ଶୂନ ସନାତନ। କହିଲେ ନାମ ପ୍ରତି ରୁଚି ରଖିବ, ଯେଉଁମାନଙ୍କ ପ୍ରତି ଦୟା କରିବ, ଆଉ ବୈଷ୍ଣବମାନଙ୍କ ସେବା କରିବ, ନିହାତି ଦରକାର। ଏପରି ଗୁରୁସ୍ତରେ ସମସ୍ତ ପାଇଁ ବୈଷ୍ଣବ ସେବା ଗୁରୁତ୍ୱ, ଭକ୍ତ ସେବା, କାହିଁକିନା ଭଗବାନ ନିଜେ କହିଛନ୍ତି ଭକ୍ତମାନଙ୍କର ସେବା ଯଦି କରିବ, ବୈଷ୍ଣବମାନଙ୍କ ସେବା ଯଦି କରିବ, ତା'ର ଫଳ ବଡ଼ ଅଦ୍ଭୁତ ଫଳ। ଦେବାନନ୍ଦ ପଣ୍ଡିତ ଜଣେ ଥିଲେ ଭାଗବତର ବକ୍ତା, କହିଲା ଆଜନ୍ମ ଧାର୍ମିକ ଉଦାସୀନ ଭାଗ୍ୟବାନ, ଭାଗବତ ଅଧ୍ୟାପିନା ଅଧ୍ୟାପନ ବିନା ନାଇ ନାକରେ ଆନ କୁହାଯାଇଛି। ଆଜନ୍ମ ଧାର୍ମିକ, ଜନ୍ମରୁ ଧାର୍ମିକ ସେ ଦେବାନନ୍ଦ ପଣ୍ଡିତ, ମହାପ୍ରଭୁଙ୍କ ସମୟର କଥା, ଯେଉଁ ସମୟରେ ନବଦ୍ୱୀପ ମଣ୍ଡଳରେ ସେ ଜଣେ ମାତ୍ର ଭାଗବତ ବକ୍ତା ଥିଲେ, ଯିଏକି ବଡ଼ ସ୍ପଷ୍ଟ ଭାବରେ ପ୍ରାଞ୍ଜଳ ଭାବରେ ବୁଝାଇ ପାରୁଥିଲେ ଲୋକଙ୍କୁ, ଏତେ ବଡ଼ ବିଦ୍ଵତା ଥିଲା ତାଙ୍କର। ଆଜନ୍ମ ଧାର୍ମିକ, ତାପରେ କୁହାଯାଇଛି ଉଦାସୀନ, ସଂସାର ପ୍ରତି ଉଦାସୀନ, ତାଙ୍କର ଆସକ୍ତ ନଥିଲା ସଂସାର ପ୍ରତି, ବଡ଼ ଭାଗ୍ୟବାନ ସିଏ, କାହିଁକିନା ଭାଗବତ ଅଧ୍ୟାପନା ବିନା ନାଇ କରା ଆନ, ଆଉ କିଛି କାର୍ଯ୍ୟ ସେ କରୁନି, ସବୁବେଳେ ଭାଗବତ ଅଧ୍ୟାପନ, ଭାଗବତ ନ ପଢ଼ିଲେ ତାଙ୍କ ଜୀବନର ଉଦ୍ଦେଶ୍ୟ ଥିଲା ଖାଲି ଭାଗବତ ଅଧ୍ୟାପନା କରିବା, ଖାଲି ସେତିକି ନୁହେଁ, ଶାନ୍ତ, ତାପରେ ଧୈର୍ଯ୍ୟ, ଜିତେନ୍ଦ୍ରିୟ, ନିର୍ଲୋଭ ବିଷୟ, ଇନ୍ଦ୍ରିୟ ସଂଯତ ଥିଲା, ସମ ଦମ ଏସବୁ ଯେତେ ସବୁ ତାଙ୍କର ଇନ୍ଦ୍ରିୟ ଜିତେନ୍ଦ୍ରିୟ ଥିଲେ ସେ, ତାପରେ ନିର୍ଲୋଭ ଥିଲା, ବିଷୟ ପ୍ରତି ନିର୍ଲୋଭ ଥିଲା, ବିଭିନ୍ନ ପ୍ରକାର ତାଙ୍କର ସଦ୍ଗୁଣ ଥିଲା, ପ୍ରାୟ କେତେ ପ୍ରକାର ସବୁ ଦୈବୀ ଗୁଣ ତାଙ୍କ ପାଖରେ ଅଛି, ତଥାପି ଗୌରଚନ୍ଦ୍ର ନା କହିଲ ବିଶ୍ୱାସ। ଆଜନ୍ମ ଧାର୍ମିକ, ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ, ଜିତେନ୍ଦ୍ରିୟ ଥିଲେ, ଇନ୍ଦ୍ରିୟ ସଂଯମ ଥିଲା, ଉଦାସୀନ ଥିଲେ ବିଶେଷ ସୁଖ ପ୍ରତି, ଭାଗବତ ତାଙ୍କ ପ୍ରାଣ ଥିଲା, ଏସବୁ ଥିଲେ ମଧ୍ୟ ଗୌରଙ୍ଗ ମହାପ୍ରଭୁ ତାଙ୍କର ବିଶ୍ୱାସ ଆସିଲାନି, ତଥାପି ଗୌରଚନ୍ଦ୍ର ନା କହିଲ ବିଶ୍ୱାସ। କିନ୍ତୁ ବକ୍ରେଶ୍ୱର ପଣ୍ଡିତ ଯଦି ସାନ୍ନିଧ୍ୟ ଲାଭ କଲେ, ବକ୍ରେଶ୍ୱର ପ୍ରଭାବେ କୁବୁଦ୍ଧି ହୋଇଲ ବିନାଶ। ବକ୍ରେଶ୍ୱର ପଣ୍ଡିତ ଯିଏ ମହାପ୍ରଭୁ ଜଣେ ପରମ ଭକ୍ତ ଥିଲେ, ଯିଏକି କୀର୍ତ୍ତନ ଯେତେବେଳେ କରନ୍ତି ମହାପ୍ରଭୁ, ଗୋଟେ ଗ୍ରୁପ୍ର ଦାୟିତ୍ୱ ଦିଅନ୍ତି ବକ୍ରେଶ୍ୱର ପଣ୍ଡିତକୁ, ନିତ୍ୟାନନ୍ଦ ଗୋଟେ ଗ୍ରୁପ୍ ଲିଡ଼ର, ଅଧ୍ୟାଚାର୍ଯ୍ୟ ସବୁ ଲିଡ଼ର ଥାନ୍ତି, ସପ୍ତପରି ସପ୍ତଟା ଯେଉଁ ସାତଟା ଦଳ ତିଆରି କରିଥିଲେ ବକ୍ରେଶ୍ୱର ପଣ୍ଡିତ, ସେ ଖାଲି ନୃତ୍ୟ ତାଙ୍କର ସବୁବେଳେ ନୃତ୍ୟ ତାଙ୍କର, ହଁ, ଯେଉଁ ନଦୀଙ୍କ ସମୟରେ 7 କୀର୍ତ୍ତନ ତିଆରି କରିଥିଲେ ନା, 7 ମର୍ଦଳ, 14 କର୍ତ୍ତାଳ,
ସବୁ ତାଙ୍କ ଟିମ୍ ଥିଲା, ମୃଦଙ୍ଗ ସାତଟା ବାଜିବ, ଚୌଦ୍ରା କରତାଳ ବାଜିବ ଟିମ୍ଟା, ସେଇଟା ଜଣକ ଲିଡ଼ର ଜଣ ଜଣ ଲିଡ଼ର କରିଥିଲେ, ହରିଦାସ ଠାକୁର ଗୋଟେ ଟିମ୍ର, ଅଦିତ୍ୟ ଠାକୁର ଗୋଟେ ଠାକୁର, ନିତ୍ୟାନନ୍ଦପୁର ଗୋଟେ ଟିମ୍ର, ବରକେଶ୍ୱର ପଣ୍ଡିତ ଗୋଟେ ଟିମ୍ର, ସବୁ ଟିମ୍ ସବୁ ଲିଡ଼ର ଜଣ ଜଣ କରିଥିଲେ। କୀର୍ତ୍ତନିଆର ଯେମିତି ଆପଣ ସଂକୀର୍ତ୍ତନ ଇଏରେ ଇସ୍କନରେ ଗୋଟେ ଲିଡ଼ର ଥାଉଛନ୍ତି ନା, ସଂକୀର୍ତ୍ତନ ଲିଡ଼ର ଥାଉଛନ୍ତି, ତାଙ୍କ ଲିଡ଼ର ସେ ମହାପୁରୁଷ ସିଷ୍ଟମ ଆପୂର୍ବରୁ କରିଛନ୍ତି ସବୁ। ବକ୍ରେଶ୍ୱର ପଣ୍ଡିତ ସେ ସବୁବେଳେ ନୃତ୍ୟ କରନ୍ତି, ଭଗବାନଙ୍କର ପରମ ଭକ୍ତ, ତାଙ୍କର ଦେଖିବ ତାଙ୍କର ଯେଉଁ ଚକ୍ଷୁର ଅଶ୍ରୁପାତ ଅଷ୍ଟସତୀ ବିକାର ତାଙ୍କ ପାଖରୁ ଦେଖାଗଲା, ପର ନିତ୍ୟସିଦ୍ଧ ମହାଭାଗ ସେ। ଏଇ ଯେଉଁ ଦେବାନନ୍ଦ ପଣ୍ଡିତ ଯାହାଙ୍କର ମହାପ୍ରଭୁ ପ୍ରତି ବିଶ୍ୱାସ ନଥିଲା, କିନ୍ତୁ ବକ୍ରେଶ୍ୱର ପଣ୍ଡିତ ତାଙ୍କ ଘରକୁ ଆସିଲା ପରେ, ମହାପ୍ରଭୁ ସନ୍ନ୍ୟାସ ନେଇସାରିଲା ପରେ, ବକ୍ରେଶ୍ୱର ପଣ୍ଡିତ ଦୈବବଶତଃ ଆସିଯାଇଛନ୍ତି ଏଇ ଦେବାନନ୍ଦ ପଣ୍ଡିତଙ୍କ ଆଶ୍ରମକୁ, ତାଙ୍କର କିଛି ଦିନ ରହିଛନ୍ତି, ଇଏ ତାଙ୍କର ସେବା କରିଛନ୍ତି। ତାଙ୍କର ଯେଉଁ ଅତିମୃତ୍ୟୁ ମହାଭାଗତ ଲକ୍ଷଣ, ଯେଉଁ ନୃତ୍ୟ ଉଦଣ୍ଡ ନୃତ୍ୟ ଚକ୍ର ପ୍ରାକ୍ଟିକାଲ ଦେଖିଲେ ନା, ତାଙ୍କ ପ୍ରଭାବ ପଡ଼ିଗଲା। ତାପରେ ବିଶ୍ୱାସ ନଥିଲା ତ ଗୌରାଙ୍ଗ ମହାପ୍ରଭୁ ପ୍ରତି, ବକ୍ରେଶ୍ୱର ପଣ୍ଡିତ କହିଲେ ଚାଲ ଚୈତନ୍ୟ ମହାପ୍ରଭୁ ଯିବା। ଆଙ୍କରି ସଙ୍ଗ ପ୍ରଭାବରେ ସେ ପୁରା ମହାପ୍ରଭୁ ପ୍ରତି ଭରସା ବିଶ୍ୱାସ ଆସିଗଲା, ଆସି ଦେବାନନ୍ଦ ପଣ୍ଡିତ ସେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ଦର୍ଶନ କରିବା ପାଇଁ। ତେଣୁ ଚୈତନ୍ୟ ଭାଗବତରେ କୁହାଯାଇଛି ଏ ଯେ ବୈଷ୍ଣବ ସେବା, ଭଗବାନ ନିଜେ କହିଛନ୍ତି, କୃଷ୍ଣ କହିଛନ୍ତି, କୃଷ୍ଣ ସେବା ହୋଇତେ ବୈଷ୍ଣବ ସେବା ବଡ଼, ଭାଗବତ ଆଦି ସବୁ ଶାସ୍ତ୍ର କହିଲ ଦୃଢ଼, ଭାଗବତ ଆଦି ସବୁ ଶାସ୍ତ୍ର କଥା ଦୃଢ଼ ଭାବରେ ବର୍ଣ୍ଣନା କରାଯାଇଛି, କୃଷ୍ଣ ସେବାଠାରୁ ବୈଷ୍ଣବ ସେବା ବଡ଼ କୁହାଯାଇଛି। କାହିଁକି ନା ଭଗବାନ ବି ନିଜେ କହିଛନ୍ତି, ମଦ୍ଭକ୍ତ ପୂଜ୍ୟଭ୍ୟଧିକ, ମୋଠାରୁ ମୋ ଭକ୍ତର ପୂଜା ବଡ଼, ଆମ ହିତ ଆମର ଭକ୍ତର ପୂଜା ବଡ଼। ଏଥିପାଇଁ କୁହାଯାଇଛି ଯଦି କୌଣସି ଶୁଦ୍ଧ ବୈଷ୍ଣବ ପରମ ବୈଷ୍ଣବମାନଙ୍କର ଆମେ ଯେ ସେବା କରିବା, ସେ ସବୁ ଏଇ ସେ ପରମ ଉପାୟ, ବୈଷ୍ଣବ ସେବା ହେଉ ପରମ ଉପାୟ। ମହାପ୍ରଭୁ କହିଲେ ବୈଷ୍ଣବ ସେବା ହେଉଛି ପରମ ଉପାୟ, ସବୁଠୁ ବଡ଼ ଶ୍ରେଷ୍ଠ ମାର୍ଗ ଇଏ। କାହିଁକିନା ଶାସ୍ତ୍ର ଏପରି ବର୍ଣ୍ଣନା କରାଯାଇଛି, ଜଣେ ଅଚ୍ୟୁତ ଭଗବାନଙ୍କର ସେବା କରି କରି ସିଦ୍ଧିପ୍ରାପ୍ତ ନ ହୋଇପାରେ, କିନ୍ତୁ ଜଣେ ଭଗବାନଙ୍କର ଭକ୍ତର ସେବା କରିଲେ ନିଶ୍ଚିତ ରୂପେ ସିଦ୍ଧିପ୍ରାପ୍ତ ହେବ। ଏଥିପାଇଁ କୁହାଯାଇଛି ସିଦ୍ଧିର୍ ଭବତି ବା ନେତି ଅଚ୍ୟୁତ ସେବିନା, ଅଚ୍ୟୁତଙ୍କର ସେବା କଲେ ମଧ୍ୟ ସିଦ୍ଧିର୍ ହେଇପାରେ ନ ହେଇପାରେ, କିନ୍ତୁ ନ ସଂଶୟସ୍ତୁ ତଦ୍ଭକ୍ତ ତଥା ଭକ୍ତମାନଙ୍କର ପରିଚର୍ଯ୍ୟାର ତତ୍ପନା। କୁହାଯାଇଛି ତାଙ୍କ ଭକ୍ତଙ୍କର ଯେଉଁମାନେ ପରିଚର୍ଯ୍ୟା କରୁଛନ୍ତି, ସେବା କରୁଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଏପରି ଭଗବାନଙ୍କ ସେବା କଲେ ସିଦ୍ଧି ହେଇପାରେ ନ ହେଇପାରେ, କିନ୍ତୁ ଗୋଟେ ଭକ୍ତର ସେବା କଲେ ସିଦ୍ଧି ଅନିର୍ବାର୍ଯ୍ୟ, ନିଃସନ୍ଦେହରେ ସିଦ୍ଧି ହେବ। ଏଥିପାଇଁ ବୈଷ୍ଣବ ସେବା ହେଉଛି ପରମ ଉପାୟ କୁହାଗଲା। ଆଜି ଦେବାନନ୍ଦ ପଣ୍ଡିତଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ମହାପ୍ରଭୁ ଗଲେ ପ୍ରଣାମ କଲେ, ମହାପ୍ରଭୁ ଖୁସି ହେଇଗଲେ, ଏଇଟା କେବଳ ବକ୍ରେଶ୍ୱର ପଣ୍ଡିତଙ୍କର ପ୍ରଭାବ ଇଏ। ଯିଏ ଏତେ ବଡ଼ ଜ୍ଞାନୀ, ଭାଗବତ ବକ୍ତା, ବିଦ୍ୱାନ, ଇନ୍ଦ୍ର ସଂଯମ ଥିଲା, ସଂସାର ପ୍ରତି ଉଦାସୀନ, ପରମ ଧାର୍ମିକ, ବ୍ରହ୍ମଚର୍ଯ୍ୟ ପାଳନ, ସବୁକିଛି ଦୈବୀ ସମ୍ପତ୍ତି ଗୁଣ ଥାଇ ମଧ୍ୟ ମହାପ୍ରଭୁ ପ୍ରତି ବିଶ୍ୱାସ ଆସିନଥିଲା, କିନ୍ତୁ ଗୋଟେ ଶୁଦ୍ଧ ବୈଷ୍ଣବଙ୍କର ସଙ୍ଗ ଲାଭ କରିବା ଦ୍ୱାରା କେତେ ପରିବର୍ତ୍ତନ। ତେଣୁ ବୈଷ୍ଣବ ସେବାଟା ମୁଖ୍ୟ, ମହାପ୍ରଭୁ କହିଛନ୍ତି ଚତୁର ଅଛନ୍ତି ପ୍ରଭୁଜୀ, ସେଥିପାଇଁ ବୈଷ୍ଣବ ସେବା ଡାକି କରିଦେଉଛନ୍ତି, କରିବା ଦରକାର। କାହିଁକିନା ଦଦାତି ପ୍ରତି ଗୃହ୍ଣାତି ଗୃହ ଆଖ୍ୟାତି ପୃଚ୍ଛତି ନା କ'ଣ, ଗୀତା ରୂପକ ସେମ୍ପାଜ ଆମର କହିଲେ, ଭକ୍ତିର ଲକ୍ଷଣ କହିଲେ, ଦଦାତି କିଛି ଦେବ କିଛି ନେବ, ନିଜର କିଛି ଗୁପ୍ତ କଥା ବା ଭଗବାନଙ୍କ ରହସ୍ୟ କଥା ବୈଷ୍ଣବ ପଚାରିବ ନା, ବୈଷ୍ଣବମାନେ ଆମର ବନ୍ଧୁ କୁହାଗଲା, ସେମାନଙ୍କ ବିନା ଆମ ଜଗତରେ ଆମକୁ କିଏ ଉଦ୍ଧାର କରିପାରିବେନି। ବାସ୍ତବରେ ସେମାନେ ଆମକୁ ଯେଉଁ ପରାମର୍ଶ ଦେଉଛନ୍ତି ସେଥିରେ ଆମର ଆତ୍ମକଲ୍ୟାଣ ହୋଇଥାଏ, କାହିଁକିନା ସଂସାର ଯେଉଁଠି କାରାଗାର ହେଲା, ଏ କାରାଗାରରୁ ଉଦ୍ଧାର ହେବା ପାଇଁ ବୈଷ୍ଣବମାନେ ଅଛନ୍ତି, ସେମାନେ ଆମକୁ ଦେଉଛନ୍ତି। କିନ୍ତୁ ବୈଷ୍ଣବ ସଙ୍ଗରେ ସଙ୍ଗ ଲାଭ କଲେ କ'ଣ ହେବ, ଆମେ ଭଗବାନଙ୍କର କଥା ଶୁଣିପାରିବା, ଭଗବାନଙ୍କ କୀର୍ତ୍ତନ କରିପାରିବା, ଭଗବାନଙ୍କର ଭଜନରେ ଆମର ଚିତ୍ତବୃତ୍ତି ମାନେ ପ୍ରଫୁଲ୍ଲିତ ହେବ, ଆକର୍ଷିତ ହେବ ଭଗବାନଙ୍କ ଭଜନ ସେବା କରିବା ପାଇଁ। ଏଥିରେ ଇଏ ପୁରା ମୁଲାୟମ ହୋଇଯିବ, ଆମ ହୃଦୟ ଯେତେ କଠୋର ଥିଲେ ମଧ୍ୟ ନରମ ହୋଇଯିବ, ସଫ୍ଟ ହୋଇଯିବ। ଯେତେ ଗୋଟେ ବର୍ଣ୍ଣନା କରାଯାଇଛି, କ୍ଷୀର ଅଛି, କ୍ଷୀର କ୍ଷୀରଟାକୁ ଯଦି ଆମେ ଦୁଗ୍ଧଟାକୁ ଆମେ କ'ଣ କରିବା, ଦୁଗ୍ଧ ଗ୍ଲାସ୍ଟି ନେବା, ସମୁଦ୍ରରେ ଫୋପାଡ଼ିବା, କ'ଣ ହୋଇଯିବ, ସେ ତା'ର ପତା ସତା ହିଁ ରହିବନି, ତା'ର ମିଳିଯିବ କୁଆଡ଼େ। କିନ୍ତୁ ସେ ଦୁଗ୍ଧଟାକୁ ଯଦି ଆମେ ଗରମ କରିବା, ଗ୍ଲାସ୍ରେ ରଖିବା, ଗରମ କରିବା, ସେଥିରେ ଦହି ଟିକିଏ ଖଟା ଟିକିଏ ପକାଇଦେବା, ସେ ଦହି ହେଇଗଲା, ତାକୁ ମନ୍ଥନ କରିବା,
ମାଖନ ବାହାରିଲା, ମାଖନଟା ନେଇ ସମୁଦ୍ରରେ ପକାଇବା, ସେ କ'ଣ ହେବ? ବୁଡ଼ିବନି, ସିଏ ଭାସିବ, ଉପରେ ଭାସିବ। ସେମିତି ସଂସାର ଭିତରେ ଯେଉଁମାନେ ଅଛନ୍ତି, ସଂସାର ଯଦି ଗୋଟେ ସମୁଦ୍ର ହେଲା, ଆମର ମନ ହେଉଛି କ୍ଷୀର, ଆମମାନେ କ୍ଷୀର। ଯେଉଁମାନେ କ୍ଷୀର କ୍ଷୀର ଯେମିତି ସଂସାର ସମୁଦ୍ରରେ ପଡ଼ିଲେ ଭାସିଯାଏ, ଯେଉଁମାନେ କିଛି ନ କରି ଖାଲି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ରହୁଛନ୍ତି, ସେମାନେ ସଂସାର ସାଗର ଭିତରେ ଡୁବି କ୍ଷୀର ଭଳିଆ ଡୁବି ମରିଯାଉଛନ୍ତି। କିନ୍ତୁ ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, ସଦ୍ଗୁରୁ ଆସି ଦେଇକରି ସତ୍ସଙ୍ଗ କଲେ, ଯେଉଁମାନେ ମନରେ ମାନସ ମନ୍ଥନ କରୁଛନ୍ତି, ମନ୍ଥନ କରିକରି ଯେତେବେଳେ ତାଙ୍କର ଯେ ଦହି କ୍ଷୀରଟା ଦଧି ରୂପରେ ମାଖନ ରୂପରେ ପରିବର୍ତ୍ତନ ହେବ, ସେ ବିଶ୍ୱାସକ୍ତ ମନ ସାଧୁସଙ୍ଗ ପ୍ରଭାବରେ ଭଜନ କୀର୍ତ୍ତନ କରିବା ଦ୍ୱାରା ଯେଉଁ ମାଖନ ସଦୃଶ ହୋଇଯିବ, ସିଏ ମାଖନ ଚରୁପତି ମନ ଯଦି ଆକର୍ଷିତ ହୋଇଗଲା, ତାହେଲେ ସାଗର ଉପରେ ସେ ଭାସିବ, ମାନେ ଉର୍ଦ୍ଧକୁ ଯିବ, ସିଏ ବୁଡ଼ିବନି। ସିଏ ଏଥିପାଇଁ ଭବସାଗରରୁ ସେ ପାରି ହୋଇପାରିବ। ସେଥିପାଇଁ କୁହାଯାଇଛି ଜଗତରେ ଯେଉଁମାନେ ଜାଣନ୍ତିନି ଏସବୁ ସତ୍ସଙ୍ଗର ମହିମା, ସାଧୁସଙ୍ଗର ଫଳ କ'ଣ, ସେମାନେ ନିଜର ସୀମିତ ବୁଦ୍ଧି, ସୀମିତ ଜ୍ଞାନ, ସୀମିତ ପରିବେଶ ଭିତରେ ନିଜକୁ ବହୁତ ବଡ଼ ମନେ କରନ୍ତି, କୂପମଣ୍ଡକ ସଦୃଶ। ସେମାନେ ଆୟାରି ଭିତରେ ସେମାନେ ପଡ଼ି ପଡ଼ି ଜୀବନଟାକୁ ନଷ୍ଟ କରନ୍ତି। କିନ୍ତୁ ଯେଉଁମାନେ ଆର ରହସ୍ୟକୁ ଜାଣିଛନ୍ତି, ସେମାନେ ଯାହା କିଛି ସାରା ସଂସାର ସବୁକିଛି ବୈଭବ ସବୁକିଛି ସବୁକିଛି ଥିଲେ ମଧ୍ୟ ସେମାନେ ଅନାସକ୍ତ ହୋଇଥାନ୍ତି। ଅନାସକ୍ତ, ଅନାସକ୍ତର ଅର୍ଥ କ'ଣ? ଅନାସକ୍ତ ସେ ବିଷୟ ଯଥାର ଉପଯୁଞ୍ଜିତ କରଲା। ଅନାସକ୍ତ ତାକୁ କୁହାଯାଏ ଯେଉଁମାନେ ସବୁକିଛି ଥିବ କିନ୍ତୁ ଭଗବାନଙ୍କୁ ଅର୍ପଣ କରାହଉଥିବ, ନିଜେ ସେଥିରେ ଆସକ୍ତି ନଥିବ, ଅନାସକ୍ତ ତାକୁ କୁହାଗଲା। ତେଣୁ ଏହି ପ୍ରକାର ଅନାସକ୍ତକି ଯେଉଁମାନେ ବିଷୟକୁ ଭୋଗ କରୁଛନ୍ତି, ଭଗବାନ ସହିତ ସମ୍ବନ୍ଧୀଭୂତ ହୋଇକି, ତାକୁ କୁହାଯାଇଛି ଆମର ଯୁକ୍ତ ବୈରାଗ୍ୟ କୁହାଗଲା, ବୈରାଗ୍ୟ ତାକୁ କୁହାଯାଇଛି। କିନ୍ତୁ ଯେଉଁମାନେ ସବୁ ଛାଡ଼ି ଦେଉଛନ୍ତି ନିଜ ସୁଖ ପାଇଁ, ଭଗବାନଙ୍କ ସୁଖ ଦେଖୁନାହାନ୍ତି, ସେଟା ଫଲ୍ଗୁ ବୈରାଗ୍ୟ କୁହାଯାଏ, ପୁରା ବର୍ଣ୍ଣନା କରାଯାଇଛି। ଆମମାନଙ୍କର ଯୁକ୍ତ ବୈରାଗ୍ୟ, ଗୌଡ଼ୀୟ ବୈଷ୍ଣଧାରାରେ ଆମମାନେ ଅଛେ, ଯୁକ୍ତ ବୈରାଗ୍ୟ ଆମେ ସବୁକିଛି ଗ୍ରହଣ କରିବା, ଭଗବାନଙ୍କୁ ଅର୍ପଣ କରିବା, ତାଙ୍କର ଉଚ୍ଚିଷ୍ଟ ତାଙ୍କର ଅବଶିଷ୍ଟାଂଶ ଆମେ ଗ୍ରହଣ କରିବା। ଆମେ ଅନ୍ୟମାନଙ୍କୁ ଦଣ୍ଡି ସନ୍ନ୍ୟାସୀମାନଙ୍କୁ କହିଲେ, ନାଇଁ ମୋତେ ଦରକାର ନାହିଁ ପଇସା ଛୁଇଁବାନି, ଏସବୁ ଦରକାର ନାହିଁ, ଏସବୁ କି ସେମାନଙ୍କର ବିଗ୍ରହ ନାହିଁ, ତାଙ୍କ ବିଗ୍ରହକୁ ବିଶ୍ୱାସ କରୁନାହାନ୍ତି, ତାଙ୍କର ସେବାର ପରିପାଟି ନାହିଁ, ଆମର ଠାକୁରଜୀ ଅଛନ୍ତି, ଘରେ ଲୀଳା କରୁଛନ୍ତି, ସେ ତାଙ୍କ ପାଇଁ ସବୁ ଦରକାର, ତାଙ୍କର ନିଜ ଜନ୍ମମାନେ ଆସିବେ, ତାଙ୍କର ନାମ ଦରକାର, ତାଙ୍କ ସେବା ଦରକାର, ତାଙ୍କର କୀର୍ତ୍ତନ ଦରକାର, ତାଙ୍କର ପ୍ରସାଦ ଦରକାର। ତେଣୁ ଆମେ ସବୁକିଛି କରିବା, ଅର୍ଥ ସଂଗ୍ରହ କରିବା, ରୋଜଗାର କରିବା, ସବୁ ସଂଗ୍ରହ କରିବା, କିନ୍ତୁ ତାଙ୍କରି ପାଇଁ କରିବା, କୃଷ୍ଣ ପ୍ରୀତ୍ୟର୍ଥେ ଅଖିଳ ଚେଷ୍ଟା। ଜୀବସ୍ୱାମୀ ପାଦ ଗୋସ୍ୱାମୀଜୀ କହିଲେ, କୃଷ୍ଣଙ୍କ ପ୍ରସନ୍ନତା ପାଇଁ ସବୁ ପ୍ରକାର ଚେଷ୍ଟା କରିବା, ଏହି ହେଉଛି ବାସ୍ତବରେ ହରିଭଜନ। ହରିଭଜନ ମାନେ ନୁହେଁ ଯେ ନିଜ ପାଇଁ ସବୁକିଛି କରିଦେଉଥିବା, ବାକି ବସି ଟିକିଏ ମାଳାଡ଼ି କରିଦେଉଥିବା, ଗୋଟେ ଦୁଇଟା ମାଳା, ତାକୁ ହରିଭଜନ କୁହାଯାଏ ନାହିଁ। ମାନେ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା, ସର୍ବାନ୍ତକରଣରେ ସର୍ବତ ଭାବେ ଠାକୁରଜୀଙ୍କ ପ୍ରସନ୍ନତା ପାଇଁ ଯଦି ଆମେ କିଛି କରିବା, ସିଏ ହେଲା ବାସ୍ତବ ପ୍ରକୃତ ପରଫେକ୍ଟ ଭଜନ, ତାକୁ କୁହାଗଲୁ ସେହି ଭଜନ। ଏ ଭଜନ କେତେ ଜଣଙ୍କର ଅଛନ୍ତି, କିଛି କରୁନଥିବେ, କିଛି କରୁନଥିବେ, କୁଆଡ଼େ କିଛି କରୁନଥିବେ, ଖାଲି ବସିକି ମାଳାଡ଼ା କରୁଥିବେ, କିନ୍ତୁ ବାକି ନିଜ ପାଇଁ ସବୁକିଛି କରୁଥିବେ, ସେ ବି ଠିକ୍ ମନା ନାହିଁ, କିଛି ନ କରିବା ଅପେକ୍ଷା କିଛିଟା କରୁଛନ୍ତି, ଏଇଟା ଭଲ। କିନ୍ତୁ ଆମେ ଯେଉଁ ଖାଉଛେ, ଆମେ ଯେଉଁ ବସ୍ତ୍ର ପରିଧାନ କରୁଛେ, ଆମେ ଯେଉଁ କର୍ମ କରୁଛେ, ସେଥିରେ ଭଗବାନଙ୍କୁ ସଂଶ୍ଲିଷ୍ଟ କରିବା ଦରକାର, ତାଙ୍କୁ କେନ୍ଦ୍ର କରି କରିବା ଦରକାର, ତାଙ୍କୁ ଛାଡ଼ି କରିବା ଠିକ୍ ନୁହେଁ। ଇଏ ତ ଗୋଟେ ପ୍ରକାର ଅତିଛତ୍ରର କଥା, ନିଜ ପାଇଁ ସବୁକିଛି କରୁଥିବ, ବସି ଟିକେ ଥାଏ, ଭଗବାନଙ୍କୁ କିଛି ଦରକାର ନାହିଁ, ଖାଲି ବସି ଟିକେ ମାଳାଡ଼ି କରଲେ ହେଇଗଲା, ସେମିତି ନୁହେଁ ଭଜନ, ତାକୁ କୁହାଯାଏନି। ସେମିତି ହେଇଥିଲେ ତ ସମସ୍ତେ ସାରା ଦୁନିଆରେ ସବୁ ଇଏ ହେଉଥାନ୍ତି, ତଥା ସେତିକି କିଏ କରୁନାହାନ୍ତି। ଏଥିପାଇଁ ଗୁରୁବର୍ଗ କ'ଣ, ସେମାନେ ସର୍ବତ ଭାବରେ ପରମ ଭକ୍ତ କୃଷ୍ଣଙ୍କ ପାଇଁ ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି, ସବୁବେଳେ ଭଜନ କୀର୍ତ୍ତନ କରୁଛନ୍ତି ସେମାନେ ତାଙ୍କରି ସେବା ପାଇଁ। ଏଥିପାଇଁ ଯେଉଁମାନେ ଜୀବନରେ ସିଦ୍ଧି ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ସୁଖ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ସଫଳତା ହେବାକୁ ଚାହୁଁଛନ୍ତି, ବୈଷ୍ଣବ ସେବାର ଆବଶ୍ୟକତା ରହିଛି ଏଠି, କାରଣ ଏଥିରେ ସିଦ୍ଧି ଅନିର୍ବାର୍ଯ୍ୟ। କିନ୍ତୁ ଭଗବତ ସେବାରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନେ ନିଜର ଦୁର୍ଭାଗ୍ୟ ସେମାନେ ସ୍ୱାଗତ କରୁଛନ୍ତି ସେମାନେ। ଏଥିପାଇଁ ଭଗବତ ସେବା ପରମ ସିଦ୍ଧି ସକଳ ପ୍ରପଞ୍ଚ ଜୟ ପରା ଏକାଦଶୀ କୀର୍ତ୍ତନ କରୁଛୁ ଆମେ। ଭକ୍ତର ସେବା ହେଉଛି ପରମ ସିଦ୍ଧି କହିଲା, ଜଗତରେ ଯେତେ ପ୍ରକାର ସିଦ୍ଧି ଅଛି, ଅଣିମା, ଲଗିମା, କାମା, ପ୍ରକାଷ୍ଠା, ଇସି, ବସିତା, ବିଭିନ୍ନ ପ୍ରକାର ଯେଉଁ ସିଦ୍ଧି, ପରମ ସିଦ୍ଧି ସବୁଠୁ ଶ୍ରେଷ୍ଠ ସିଦ୍ଧି, କାହିଁକି ନା ଭଗବାନ ବସିଭୂତ ଆଦ୍ୱାରା ଭକ୍ତ ସେବା ପରମ ସିଦ୍ଧି ସକଳ ପ୍ରପଞ୍ଚ, ସବୁ ପ୍ରପଞ୍ଚକୁ ଜୟ କରିଦେବ, ସେ ଜଗତକୁ ସେ ଜୟ ଲାଭ କରିବ, ଜଗତର କୌଣସି ମାୟା ତାକୁ ଆକର୍ଷଣ କରିପାରିବନି, ବରଂ ଆହାର ଉପରେ ରହିବ ସିଏ। କାହିଁକିନା ଭଗବତ ବସ୍ତୁ ଯଦିଓ ସଂସାର ଭିତରେ
ଭଗବାନଙ୍କୁ ଆମେ ଖୋଜୁଛେ, କିନ୍ତୁ ବାସ୍ତବରେ ଭଗବାନ ସଂସାରରୁ ଆର ପାରରେ ଅଛନ୍ତି। କାହିଁକିନା ସଂସାରଟା ଗୋଟେ ଅନ୍ଧକାର କୁହାଗଲା, ଭଗବାନ ହେଲେ ଆଲୋକ କୁହାଯାଇଛି। ସେଥିପାଇଁ ଅନ୍ଧକାର ରାଜ୍ୟ ଭିତରେ ଆମେ ତାଙ୍କୁ ଆଲୋକ ଯଦି ସନ୍ଧାନ ପ୍ରାପ୍ତ ହୋଇପାରିବା ତାହେଲେ ସଂସାର ବି ଆମକୁ ଆନନ୍ଦମୟ ଅନୁଭବ ହେବ। ଏଥିପାଇଁ କୁହାଯାଇଛି ସୁଖ ନାହିଁ କବୁଏ ସଂସାରେ, ସୁଖ ବୋଲି କିଛି ନାହିଁ କବୁଏ ସଂସାରେ, ସୁଖ ଅଛି ମାୟାର ଉପାୟରେ। ସୁଖ ବୋଲି କବୁ କିଛି ନାହିଁ କବୁଏ ସଂସାରେ, ସଂସାରରେ ସୁଖ ବୋଲି କିଛି ନାହିଁ, ସୁଖ ବୋଲି ଶବ୍ଦ ସଂସାରରେ ନାହିଁ, ସୁଖ ତ ଅଛି ମାୟାର ଉପାୟରେ। ଏ ଯେଉଁ ଭୌତିକ ଜଗତ, ପ୍ରାପଞ୍ଚିକ ଜଗତ, ବହିରଙ୍ଗା ଜଗତ କୁହାଗଲା, ଆର ଉପରେ ଗୋଟେ ଉର୍ଦ୍ଧ୍ୱ ଜଗତ ଅଛି, ସେଇଠି ସୁଖ ଅଛି। ତେଣୁ ସୁଖ ବୋଲି ତୁମେ ଯାକେ ମନେ କର କୁହାଗଲା, ସୁଖ ବୋଲି ତୁମେ ଯାକେ ମନେ କର ଯାରେ, ତୁମେ ଯାହାକୁ ସୁଖ ବୋଲି ଭାବୁଛ ସେ ସୁଖ ତ ନୁହେଁ ଦୁଃଖ ଦେ, ସୁଖ ଆସିଛି ଦୁଃଖ ଦେବାର ତାରେ। ସୁଖ ବୋଲି ତୁମେ ମନେ କର ଯାରେ, ତୁମେ ଯାହାକୁ ସୁଖ ବୋଲି ଭାବୁଛ ସେ ତ ସୁଖ, ସେ ସୁଖ ଆସିଛି ଦୁଃଖ ଦେବାର, ଦୁଃଖ ଦେବା ପାଇଁ ଆସିଛି। ତେଣୁ ସୁଖ ବୋଲି କିଛି ନାହିଁ କହୁଏ ସଂସାରେ, କହିବାର ତ ହେଲା ଆମର ଯେଉଁ ଏ ଯେଉଁ ଜଗତରେ ଯେତେ ପ୍ରକାର ସୁଖ ଅଛି, ନିଦ୍ରା ଆହାର ଭୟ ମୈଥୁନ, ଏସବୁ ଆମକୁ ସୁଖ ବୋଲି ମନେ ହେଉଛି, କିନ୍ତୁ ଏ ବାସ୍ତରେ ଦୁଃଖର ହିଁ ଗୋଟେ ରୂପାନ୍ତର, ଦୁଃଖର ହିଁ ଗୋଟେ ପ୍ରକାଶ। ବାସ୍ତବ ସୁଖ ତ ଭଗବାନଙ୍କର ଭଜନରେ ଅଛି, ସୁଖ ଅଛି ମାୟାର ଉପାୟରେ, ସେଇ ଜଗତରେ ସୁଖ। ତେଣୁ ସେଇ ଜଗତ ଆମେ ଯାଇପାରିବାନି, ଏଇ ଜଗତ ଭିତରେ ହିଁ କୃଷ୍ଣ ସଂସାର କରିବା ଦରକାର, କୃଷ୍ଣ ଭଜନ କରିବା ଦରକାର। ଏଥିପାଇଁ ମୂଳ ପାୱାର ଚାର୍ଜିଂ ହେଉଛି ସତ୍ସଙ୍ଗ, ନିହାତି ଆବଶ୍ୟକତା ରହିଛି, ସତ୍ସଙ୍ଗର ଆବଶ୍ୟକତା ନିହାତି ରହିଛି। ଆମେ ଯେତେ ନାମ କି ଜପ କଲେ ମଧ୍ୟ ଦୁଇ ଚାରି ଜଣ ବସିକି ହରିକଥା କୀର୍ତ୍ତନ କରିବା ଦରକାର। ଯଦି କେହି ସାଧୁ ସଙ୍ଗ ମିଳୁନାହାନ୍ତି ତାହେଲେ ଗ୍ରନ୍ଥର ଉପରେ ତ ଅଛନ୍ତି ସନ୍ତ ଭାଗବତ, ଗ୍ରନ୍ଥ ଭାଗବତ ଦୁଇ ଭାଗବତ କରେନ ସାକ୍ଷାତକାର କୁହାଗଲା। ଆମର କ'ଣ କ'ଣ କୁହାଯାଇଛି ଭଗବତ ସେବା କରିବା ପାଇଁ କହିବେ, ଭଗବତ ମାନେ ସନ୍ତ ଭାଗବତ, ଗ୍ରନ୍ଥ ଭାଗବତ ଅଛନ୍ତି। ଯଦି ସନ୍ତ ଭାଗବତଙ୍କର ସମାଗମ ହେଉନି ତାହେଲେ ଗ୍ରନ୍ଥ ଭାଗବତର ଆଶ୍ରୟ ନେବା ଦରକାର। ପରିବାର ଭିତରେ ଯଦି ଆମେ କିଛି ଜଣ ଅଛେ, ଜଣେ ପାଠ କରୁଥିବେ, ତିନି ଚାରି ଜଣ ଶୁଣୁଥିବେ, କିନ୍ତୁ ନିତ୍ୟ କରିବା, ନିତ୍ୟ ଭାଗବତ ସେବା ନଷ୍ଟ ପ୍ରାୟ ସବୁଥିରେ ସେ କୁହାଗଲା। ନିତ୍ୟ ଏ ହରି ଭଗତ, ଏ ଭଗବାନଙ୍କର ଭାଗବତ ସେବା ନିହାତି କରିବା ଦରକାର। କଲେ କ'ଣ ହେବ, ଆମର ଯେତେ ସବୁ ଅଭଦ୍ର ଅଛି, ଅନର୍ଥ ଅଛି, ଅପଶକୁନ ଅଛି, ସବୁ ନଷ୍ଟ ହୋଇଯିବ। ତାପରେ ଭକ୍ତି ପ୍ରତି ନିଷ୍ଠା ଆସିବ, ନିଷ୍ଠା ଆସିଯିବ। ତାପରେ ତାକୁ ନିତ୍ୟ କରିବା ଦରକାର। ଆମେ ଦେଖିଛୁ ଆମ ଗୁରୁ ମହାଜ ଭାଗବତ ନ ଅଧାଡ଼ି ନ ପଡ଼ିଲା ପର୍ଯ୍ୟନ୍ତ କିଛି ଖାଆନ୍ତେ, କିଛି ଖାଆନ୍ତେ। ଯଦି କିଏ ଚରଣାମୃତ ନ ଖାଲି ତୁଳସୀଟା ଟିକେ ପକାଇ ଦିଅନ୍ତେ, ଆଉ କିଛି ଖାଆନ୍ତେ, ଭାଗବତ ଅଧ୍ୟାୟ ପଢ଼ିବେ, ତାଙ୍କର ଯେତିକି ରୁଟିନ୍ ଚୈତନ୍ୟ ଭାଗବତ ଗୀତା ଟିକେ ପଢ଼ିବେ, ତାଙ୍କ ଯେତିକି ନିୟମ ତାଙ୍କର ଆମର ସ୍ତୋତ୍ର ପାଠ ବା ଜପ, ସେ ତ ଉଠୁଥିଲେ ରାତି ଦୁଇଟାରୁ ଜପ କରି ସାରି ଦେଉଥିଲେ, ତାଙ୍କର ରାତି ଦୁଇଟାରୁ ଉଠି ଜପ କରି ମଙ୍ଗଳାରତୀ ପୂର୍ବରୁ ତାଙ୍କ କମ୍ପ୍ଲିଟ୍ ଜପ, ଅଧା କମ୍ପ୍ଲିଟ୍ ପୁରା କେତେ କରୁଥିଲେ ଭଗବାନ ଜାଣିଛନ୍ତି, କିନ୍ତୁ ଜପ ରାତି ଦୁଇଟା ଉଠି କରନ୍ତି, ମଙ୍ଗଳାରତୀ ପରେ ପରେ ବସି କୀର୍ତ୍ତନ କରିବେ ତାଙ୍କର ସ୍ତୋତ୍ର ପାଠ ନଅଟା ପର୍ଯ୍ୟନ୍ତ। ସାଧନ ନକଲେ ହେବନି, ଜଣେ ଗୃହରୁ କି ମଠରୁ ସାଧନଟା ଦରକାର। ସାଧନ ଯଦି ନ କରି ଆମ ବେଶ ଆମ ପାଇଁ ଠିକ୍ ନାହିଁ, ସେଥିପାଇଁ ମହାତ୍ମା ନ କୁହନ୍ତି ପୁରା ବେଶଟା ତ କେତେ ଟଙ୍କା ଅଳ୍ପ ଟଙ୍କାରେ ହେଇଯିବ, ବେଶ ପାଇଁ 200 ଟଙ୍କା ଦରକାର ନା, 200ରୁ ମିଳିଯିବ, ଧୋତିଡ଼ି କିଣିଦେଲେ, ତିଳକ ମାଳି କିଣିଦେଲେ, ମାଳାଡ଼ି କିଣିଦେଲେ ହେଇଗଲା। କିନ୍ତୁ ଗୋଟେ ଭକ୍ତର ଆବେଶ ଆସିବା ପାଇଁ 200 ବର୍ଷ ଦରକାର। ବେଶଟା ସହଜରେ ମିଳିଯାଉଛି ଆଜିକାଲି, ଗଲେ କେଉଁ ଗୁରୁଙ୍କ ପାଇଁ ଆଶ୍ରିତ ହେଇଗଲେ, ବାସ୍ ତିଳକ ମାଳି କରିଦେଲେ, ବେଶଟା ମିଳିଗଲା, ବୈଷ୍ଣବ ହେଇଗଲା। କିନ୍ତୁ ଗୋଟେ ବୈଷ୍ଣବର ଆବେଶ ଯେଉଁ କୁହାଗଲା, ଭକ୍ତର ଆବେଶ ଗୋଟେ ଅଛି ନା, ଆବେଶ କାହାକୁ କୁହାଗଲା, ଯେଉଁଥିରେ ଗୋଟେ ସୁସ୍ଥ ଲୋକ ଥିବ, ତା ଯଦି ବିଶ୍ରାମ ହେଇଗଲେ, ଚଣ୍ଡୀ ଫଣ୍ଡି ଦେବୀ ଆସିଲେ, ସେ କେମିତି ହେଇଯାଉଛି, ସେ ତ କୁହାଗଲା ଆବେଶ। ସେ ପ୍ରକାର ଭକ୍ତର ଆବେଶ ହେଉଛି ତା'ର କ୍ରିୟା କହିଦେବ, ତା ଚାଲିଚଳନ ଆଚାର ବିଚାର କହିଦେବ, ଭକ୍ତ କାହାକୁ ଆସେ। ଭକ୍ତର ଆବେଶ ହେଉଛି ଏ ଯେ ତୃଣାଦେବୀ ଶ୍ଳୋକ, ଯେତେ ମହାପୁରୁଷ ଫର୍ମୁଲା କରିଛନ୍ତି ସବୁଯାକ ତା ପାଖରେ ତା ଲକ୍ଷଣ ଦେଖାଯିବ, ବାସ୍ତବ ଭକ୍ତ ଇଏ। ଆମର ହେଉଛି ଦୁର୍ଭାଗ୍ୟ କ'ଣ, ଆମେ ଖାଲି ବେଶଟା ଗ୍ରହଣ କରୁଛେ କିନ୍ତୁ ଆବେଶ ଆମର ଆସିନି, ଏଥିପାଇଁ ଚେଷ୍ଟା କରିବା ଦରକାର। ଭକ୍ତର ଆବେଶ ନ ଆସିଲା ପର୍ଯ୍ୟନ୍ତ ପ୍ରେମ ବସ୍ତୁ ମିଳିବନି ଆମକୁ, ପ୍ରେମଟା ଯେ କ'ଣ ଆମେ ବୁଝି ଅନୁଭବ କରିପାରିବାନି। ତଥାପି ସଂସାର ଭିତରେ ମରିଥାନ୍ତେ କିଛିଟା ହେଉଛି ଏତିକି ବଡ଼ କଥା ମାନ ପାଇଁ, କିନ୍ତୁ ଯଦି ସିନ୍ସିୟର୍ ହେଇପାରିବା, ନିଷ୍ଠାର ସହିତ କୃଷ୍ଣ ଭଜନ, କୃଷ୍ଣ ପ୍ରେମ ଦରକାର, ଭଗବାନ ସେଠି କଥା ହେବା, ତାଙ୍କର ଯେଉଁ ମୁରୁଲିର ମୂର୍ଚ୍ଛନା ଟିକେ ଶୁଣିବା, ତାଙ୍କ ଚରଣର ନୂପୁର ଝନ୍କାର ତାକୁ ଟିକେ ଶ୍ରବଣ କରିବା, ତାଙ୍କର ଯେଉଁ ଗୁରୁଗମ୍ଭୀର ଶବ୍ଦ ସେ ଯେଉଁ
ଶୁଣିବା ବା ତାଙ୍କର ଯେଉଁ ହସ ତାଙ୍କର ଯେଉଁ କଟାକ୍ଷପାତ ଏତେ ସୁନ୍ଦର ବର୍ଣ୍ଣନା କରାଯାଇଛି ସେ କୃଷ୍ଣ ଦେଖିବା ପାଇଁ କେମିତି ଏପ୍ରକାର ଯଦି ମନରେ ଲୋଭ ଆସିବ ନା ତାହେଲେ ସେ ଭକ୍ତର ଆବେଶ ସେଇଠୁ ଷ୍ଟାର୍ଟ ହେବ। ଲୋଭ ଯଦି ରହୁନି ହେବନି, ଲୋଭ ରଖିବା ଦରକାର। ସଂସାର ଯେଉଁମାନେ ଅଛନ୍ତି ଅର୍ଥ ଲୋଲୁପ, କାରଣ ଦିନରାତି ଡେ ଆଣ୍ଡ ନାଇଟ୍ କାମ କରୁଛନ୍ତି, ଦିନରାତି କରୁଛନ୍ତି, କ'ଣ ପାଇଁ? ଅର୍ଥ ତାଙ୍କୁ ଦରକାର, ଲୋଭ ଚୁଲି କରିବେ। ଯାହାର ଲୋଭ ନାହିଁ ହେ ବେକାର ପଇସା ଭଜ ଦୌଡ଼ି ଟିକେ କ'ଣ ହେଲା ହେଲାନି ବନ୍ଦ କରିଦେଲି କହିବେ। କିଛି ଲୋକ ଅଛନ୍ତି ନିର୍ଲୋଭ, ବେଶୀ ବେଶୀ ଚେଷ୍ଟା କରନ୍ତିନି। ସେ ପ୍ରକାର ହରିଭଜନ ଲୋଭ ରଖିବା ଦରକାର। ଯଦି ଆମେ ବାସ୍ତବରେ ଲୋଭ ରଖିବା, ଦେଖିବା ଆମର ଧୀରେ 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 ଆମର ଚିତ୍ତବୃତ୍ତି ପରିବର୍ତ୍ତିତ ହେବ, ଆମେ ଆଗକୁ ଉର୍ଦ୍ଧି ଉଠି ଯାଇପାରିବା। କିନ୍ତୁ ଯେଉଁମାନେ ଜୀବନର ମୂଲ୍ୟ ବୁଝୁନାହାନ୍ତି, ଯେଉଁମାନେ ଭାବୁଛନ୍ତି ହାଇ ଜୀବନଟା ବିତିଯାଉ, ଏଇ ଜୀବନରେ ଏତିକି ହେଇଥାଉ, କାହିଁକି ଏତେ କହୁଛନ୍ତି ମହାରାଜ ଏଇ ଜୀବନରେ ଏତିକି ହେଇଥାଉ କ'ଣ କରିବା, ତା'ର ତ ବୁଝିବାକୁ ପଡ଼ିବ। ସେମାନଙ୍କର ଦୂରଦୃଷ୍ଟିର ଅଭାବ, ସେମାନେ ନିଜର ମହତ୍ତ୍ୱ ହିଁ ବୁଝୁନାହାନ୍ତି। କିଛି କିଛି ପିଲା ଅଛନ୍ତି, ଆମର ଜଣେ ସାଙ୍ଗ ଥିଲେ, ସେ ପାଠ ପଢ଼ିବାର ନାହିଁ, ଧନୀଘର ପିଲାଟା, ତାକୁ ସାର୍ ପଚାରିଲେ କାହିଁକି ପଢ଼ୁନ, ସେ କହିଲେ ମୁଁ ପଢ଼ିବା ପାଇଁ ଆସିନି ସାର୍। ନା କ'ଣ ପାଇଁ ଆସିଛ? ଘରେ ବିରକ୍ତି ହେଉଥିଲି, ଡିଷ୍ଟର୍ବାନ୍ସ ବୋଲି ମୋତେ ପଠାଇଲେ, ଯା କଲେଜ କଲେଜକୁ ପଠାଇଲେ, ଟାଇମ୍ ପାସ୍ ପାଇଁ ଆସିଛୁ ମାଇଣ୍ଡ ଫ୍ରି କରିବା ପାଇଁ। ଏହି ପ୍ରକାର ଯେଉଁମାନେ କରନ୍ତି ହରିଭଜନ ମଧ୍ୟ ଟାଇମ୍ ପାସ୍ ମାଇଣ୍ଡ ଫ୍ରି କରିବା ଆସନ୍ତି, ତାଙ୍କ ପାଇଁ ସେ କଥା ନାହିଁ। ଯେଉଁମାନେ ବାସ୍ତବରେ ନିଜର ଅନୁଭବ କରୁଛନ୍ତି ତାଙ୍କ ସ୍ଥିତିର, ସମାଜର କିଚଡ଼ି ଭିତରେ କି ପ୍ରକାର ହନ୍ତସନ୍ତ ହେଉଛେ, କିନ୍ତୁ ଆଉ ଗୋଟେ ବିଷ୍ଟା ଭିତରେ ଆମେ ବିଷୟ ଭିତରେ ରହିଛେ, କିନ୍ତୁ ଅପ୍ରାକୃତ ଜଗତ ଗୋଟେ ଅଲୌକିକ ଆନନ୍ଦ ଗୋଟେ ଅଛି, ଅମୃତ ଅଛି, ତାକୁ ମହାତ୍ମାନେ ପାନ କରି ସବୁ ଜୀବିକା ନିର୍ବାହ କରୁଛନ୍ତି। ଲୋଭ ରଖିବା ଦରକାର। ଏ ପ୍ରକାର ମହତ୍ ଲୋଭ ଯଦି ରହିବ ସେମାନେ ଚେଷ୍ଟା କରିବେ, ଆଉ ଯେଉଁମାନେ ଲୋଭ ନାହିଁ ଏତିକି ହେଇଥାଉ ଟିକେ ହେଇଯାଉଛି ମାଳା ଟିକେ ହେଇଯାଉଛି ଟିକେ ଭଗବାନ ଟିକେ ରହୁଛେ ଏତିକି ଜୀବନରେ ହେଇଥାଉ, ତାଙ୍କ ପାଇଁ ସେତିକି ହେବ, ଆଉ କ'ଣ କରାଯିବ? ଯେଉଁମାନେ ନିଜ ନାହିଁ, ଭଗବାନ ଆମକୁ ଯେଉଁଠି ଯିବା ରଖିଛନ୍ତି ସେଥିରେ ସନ୍ତୁଷ୍ଟ ହେବା ଦରକାର, କିନ୍ତୁ ହରିଭଜନ ପାଇଁ ଅସନ୍ତୁଷ୍ଟ ହେଇ ରହିବା ସବୁବେଳେ ରହିବା ଦରକାର। ହରିଭଜନ ଅତୃପ୍ତ ହିଁ ରହିବା ଦରକାର, ଅସନ୍ତୁଷ୍ଟ ଅତୃପ୍ତ ଆମକୁ ଯେଉଁଠି ଯେମିତି ରଖିଛନ୍ତି ସନ୍ତୁଷ୍ଟ ହେବା ଦରକାର। ଆମକୁ ଗରିବ କରିଛନ୍ତି ବା କେଉଁ ଗୋଟେ ଛୋଟିଆ କାମ ଦେଇଛନ୍ତି, ଯେଉଁ ଭାବରେ ଆମକୁ ଆମର ଜୀବିକା ନିର୍ବାହ ହେଉଛି ସେଥିରେ ସନ୍ତୁଷ୍ଟ ହେବା ଦରକାର, କିନ୍ତୁ ଭଜନ ପାଇଁ ସେଭଳି ଅତୃପ୍ତି ବୋଧ ହେବା ଦରକାର। ଆମର ଓଲ୍ଟା ହେଇଯାଉଛି, ଭଜନ ଟିକେ ଟିକେ କରିଦେଉଛେ ସନ୍ତୁଷ୍ଟ ହେଇଯାଉଛେ, ବାକି ପାଇଁ ସବୁ ଚେଷ୍ଟା କରୁଛେ, ଓଲ୍ଟା ହେଇଯାଉଛି ଆମର। ଏଇଟା ହେଉଛି ସଂସାରରେ, ଟିକେ ଟିକେ ଭଜନ କରିଲେ ହେଇଗଲା ବାସ୍ ତୃପ୍ତି, କିନ୍ତୁ ସଂସାର ବିଷୟବସ୍ତୁ ସଂଗ୍ରହ କରିବା ପାଇଁ ସବୁ ଅତୃପ୍ତି। ଆମେ ଯିବାନି ନରକୁ ଗାଗିଏ ଯିବ କହୁନାହାନ୍ତି। ତେଣୁ ଯେଉଁମାନେ ବାସ୍ତବରେ ଲୋଭ ରଖିଛନ୍ତି ହରିଭଜନ କରିବା ପାଇଁ, ଭଗବାନଙ୍କର ଠାକୁରଜୀଙ୍କର ସେ ଲୀଳା ଭିତରେ ପ୍ରବେଶ କରିବା ପାଇଁ ଜୀବନରେ ଦେଖିବା ଦରକାର। ଆମେ ତ ଆଖିରେ ସବୁକିଛି ଦେଖିଛେ, ଠାକୁରଙ୍କ ଫଟୋଟା ଦେଖୁଛେ ନା, କିନ୍ତୁ ଆଖିରେ ତାଙ୍କୁ ସବୁବେଳେ ଦେଖିବା, ତାଙ୍କର ବାଣୀ ଟିକେ ଶୁଣିବା ଦରକାର। ଶାସ୍ତ୍ର ଏତେ ସୁନ୍ଦର ବର୍ଣ୍ଣନା କରାଯାଏ, ସେତେବେଳେ କଥା କୁହନ୍ତି ନା କଥା ଆମର ବାକ୍ସତି ଲୋ ପଡ଼ିଯିବ, ତାଙ୍କ କଥା ଥରେ ଯିଏ ଶୁଣିବ ଆଉ ନିଜେ କଥା କହିପାରିବନି। ଯିଏ ଶୁଣୁଥିଲେ ଗୋପୀମାନଙ୍କ କଥା କେତେ ସୁନ୍ଦର, ସେ ଖାଲି ହସି ଦିଅନ୍ତି ତାଙ୍କର କ୍ରୋଧ ଶାନ୍ତ ହୋଇଯାଏ, ତାଙ୍କ ହସରେ ଏତେ ମାଦକତା ଅଛି, ତାଙ୍କର ଚାହାଣିରେ ଏ ପ୍ରକାର ଶକ୍ତି ରହିଛି, ଅଦ୍ଭୁତ ଶକ୍ତି ତାଙ୍କ ଚାହାଣିରେ, ଆଉ ତାଙ୍କ ମୁରଲର ମୂର୍ଚ୍ଛନା, ତାଙ୍କର ଚରଣର ଝଙ୍କାର ଅଦ୍ଭୁତ। ଏସବୁ ଲୋଭ ରକ୍ଷା ଦରକାର ବାସ୍ତବରେ, ଏସବୁ ସଙ୍ଗ ହେଲେ ହେବ, ନହେଲେ ହେବନି। ଆଗକୁ ତ ମନ୍ଥନ କଲେ ହିଁ ସବୁ ଆସିବ, ମନ୍ଥନ ଯଦି ନ କରିବା, ଇଏ ଯେ ଆଗକୁ ଲୀଳା ପୁରୁଷ ତମକୁ କୁହାଗଲା, ବାସ୍ତବରେ କି ଲୀଳା କରିଛନ୍ତି, ସେ କି ପ୍ରକାର ଉତ୍ତମ ପୁରୁଷ ଇଏ, ସେ ଲୀଳାକୁ ଆସ୍ୱାଦନ କରି ଲୀଳା, ଏ ଲୀଳା କଥାକୁ ଆମେ ବର୍ଣ୍ଣନା କରୁଛେ, କିନ୍ତୁ ତାକୁ ଆତ୍ମସ୍ଥ କରିବା ଦରକାର, ହଜମ କରିବା ଦରକାର, ନିଜେ ଆନନ୍ଦିତ ହେବା ଦରକାର। ଯଦି ଭଗବାନଙ୍କର କଥା ଶୁଣିକରି ପଢ଼ିକିରି ଯଦି ଆମକୁ ଆନନ୍ଦ ଆସିପାରୁଛି, ବୁଝିବାକୁ ପଡ଼େ ଆମର ଠିକ କ୍ରିୟା କରୁଛି ଭିତରେ ଭକ୍ତି ଦେବୀ, ଆନନ୍ଦିତ ଅନୁଭବ ହେଉଛି ବା ଆନନ୍ଦ ବର୍ଦ୍ଧିତ ହେଉଛି। ମହାପ୍ରଭୁ କହିଲେ ଆନନ୍ଦ ବୁଦ୍ଧିବର୍ଦ୍ଧନ ପ୍ରତିପଦ ପୂର୍ଣ୍ଣ ଅମୃତ ଆସ୍ୱାଦନ କହିଲେ, ଅମୃତ ଆସ୍ୱାଦନ ପ୍ରତି ପଦେ ପଦେ ଅମୃତ ଆସ୍ୱାଦନ ହେବ, ଆନନ୍ଦର ସାଗର ବୃଦ୍ଧି ହେବ। ଏଇ ଯେ ହରିନାମ କରିବା ଦରକାର, ହରିନାମ ଯେତେ କରିବା ଭଜନ କରିବା, ସାଧୁମାନ ଦେଖିଲେ ବି ଆନନ୍ଦ ଆସିବ, ପ୍ରସାଦ ଦେଖିଲେ ବି ଆନନ୍ଦ ଆସିବ, ବା ବିଘ୍ନ ଦେଖିଲେ ଆନନ୍ଦ ଆସିବ, ଆଉ ଭଗବାନଙ୍କର କଥା ଶୁଣିବା ପାଇଁ ମନ ଭିତରେ ସବୁବେଳେ ଗୋଟେ ଉଦ୍ଦୀପନା ରହିବ ଗୋଟେ। କିନ୍ତୁ ଯେଉଁମାନେ ଭଜନ କରୁନାହାନ୍ତି ସେମାନଙ୍କ ମନ ଭିତରେ ସବୁ ସଂକୀର୍ଣ୍ଣ ବିଚାର ଆସୁଛି, ସଂକୀର୍ଣ୍ଣ ବିଚାର ମାନେ ଭେଦଭାବ ରହୁଛି, ବିଭିନ୍ନ ପ୍ରକାର ପାତରନ୍ତର ବିଚାର ରହୁଛି, ନିଜକୁ ବଡ଼ ଭାବ ଆସିଯାଉଛି, ଅନ୍ୟମାନଙ୍କୁ ଛୋଟ ମନ ହୋଇଯାଉଛି, ଗୁରୁଜନକୁ ଲଘୁ ଭଳିଆ ବିଚାର ଆସିଯାଉଛି, ଏସବୁ ଯେତେ ପ୍ରକାର ସବୁ ଦୁର୍ବୁଦ୍ଧି ସେ ମନ ଭିତରେ ବାସ କରୁଛି। ଭଜନ ନ ହେବାର କାରଣ ଏଇଟା, ଆମେ ଯଦି ଦେଖୁଛେ ପରସ୍ପର ଭିତରେ ଯେଉଁ ଆମର ସବୁ ସମାନତା ରହୁନି, ଆମର କହିଲା ସଜାତୀୟ
ଗୋସ୍ୱାମୀଜୀ କହିଲେ ସଜାତୀୟ ସତବୃତ୍ତେ, ସଜାତୀୟ ମାନ ସହିତ ସତବୃତ୍ତି କରିବ। ସଜାତୀୟ କାହାକୁ କହିଲା, ଆମେ ରାଧାକୃଷ୍ଣଙ୍କର ଭଜନ କରୁଛେ, ଗୌଡ଼ୀୟ ଭକ୍ତ ମହାପ୍ରଭୁଙ୍କର ଆମେ ଅନୁଗାମୀ। ତେଣୁ ମହାପ୍ରଭୁଙ୍କର ଯେତେ ଭକ୍ତ ଅଛନ୍ତି ପୃଥିବୀରେ, ଯେଉଁମାନେ ହରେ କୃଷ୍ଣ ମହାମନ୍ତ୍ର ଏଇ ଦୀକ୍ଷିତ ହେଇଛନ୍ତି, ସେମାନେ ଆମର ସବୁ ଭାଇ କୁହାଗଲା, ସେମାନେ ଆମର ବନ୍ଧୁ କୁହାଗଲା। କିନ୍ତୁ ଆମର ସେ ଭାବନା ଆସୁଛି କି ଆସୁନି ତ, ତାର କାରଣ ଯେ ଆମେ ଭଜନ କରିପାରୁନେ। ଜେଜେନ କୁହାଗଲା, ଜେଜେନ ଗୌର ହେଉଛି ସେ ଆମର ପ୍ରାଣରେ କହିଲେ, ଯିଏ ଗୌରାଙ୍ଗ ଭଜନ କରିଛି ସିଏ ଆମର ପ୍ରାଣ ବୋଲି କହିଲେ। କିନ୍ତୁ ଆମେ ପ୍ରାଣ କଥା କ'ଣ, ଆମେ ଗୌରାଙ୍ଗ ଭଜନ କରୁଛି ପ୍ରଥମ ତା ବିଚାର ଆସିଛି, ସେ କେଉଁଠୁ କେଉଁଠିକାର କେଉଁଠୁ ଆସିଛି କ'ଣ କରୁଛି, ଦୁନିଆ ତା ଭିତରେ ତା'ର ବାୟୋଡାଟା ବାହାର କରୁଛି ସେ ପୋଲିସ ମାନଙ୍କ ଭଳିଆ, ସେଥିରେ ଆମର ଭଜନ ହେବ କି? ତାର କାରଣ ସେ ଭଜନର ସୁଖ ଆମକୁ ମିଳିବ। ଭଜନ ଯିଏ ବାସ୍ତବରେ ପ୍ରକୃତିରେ ଭଜନ କରୁଛି, ତିଲକମାଳି ଦେଖିଲା ମାତ୍ରେ ଆନନ୍ଦ ଆସିବ। ବୈଷ୍ଣବ ଦେଖିବା ପ୍ରଣତି କରି ହୃଦୟରେ ବନ୍ଧୁ ଜାଣିଛି, ଭାବ ଆସିଯିବ ତା'ର, ସେଠି କ'ଣ ସଂକୀର୍ଣ୍ଣତା ବିଚାର ରହିବନି, ଭାବରେ ଗଦଗଦ ହେଇଯିବ। ଆଉ ଯେ ଦେଖିବା ଲୋକ ଦେଖିବା ବୈଷ୍ଣବ ଯଦି ରସିକଥିବ ଭାବୁଥିବ, ସେ ତ ପୁରା ବିତିଯିବ ସମୟ, ସେଠି ରହିବନି କିଛି। ସେ ଭାବନାଟା ଆମର ଆସୁନି, ଆମର ଭଜନଟା ଠିକ୍ ଠିକ୍ କରିପାରୁନା ଆମେ। ମହତ ପଥକୁ ଆସିଛେ ଠିକ୍, ଭଲ ସ୍କୁଲ ଦେଖି ଆମେ ଆଡ଼ମିସନ୍ ହେଇଛେ, କିନ୍ତୁ ପାଠ ପଢ଼ିପାରୁନୁ, ଅସୁବିଧା ଅଛି ସେଇଟା। ଆମେ ପଥକୁ ଆସିଛେ ସଂସାର ଭିତରେ ମରିବା ଅପେକ୍ଷା, ଆମେ ଗୋଟେ ମହତ ପଥକୁ ଆସିଛେ, ଉଦ୍ଧାର ହେବାର ମାର୍ଗ ଇଏ, ଆସିକି ଆମେ ଠିକ୍ ଠିକ୍ ପଢ଼ିପାରୁନା ଆମେ। ତାର କାରଣ ହେଉଛି ଆମର ସେଟା ଦୁର୍ଭାଗ୍ୟ, ସେ ପ୍ରକାର ସଙ୍ଗରୁ ବଞ୍ଚିତ ଆମେ। ତେଣୁ ଯେତିକି ଆମ ଗୁରୁବର୍ଗ ଦେଇଛନ୍ତି ବସ୍ତୁ ରଖିଛନ୍ତି ଆମ ପାଇଁ, ଶାସ୍ତ୍ର ରୂପରେ ହରିନାମ ରୂପରେ ସବୁ ଦେଇଛନ୍ତି, ଏସବୁ ବ୍ୟବସ୍ଥା କରିଛନ୍ତି, ତାକୁ ଆମେ ତା ଫାଇଦା ଉଠାଇବା ଦରକାର ଏଇ ଜୀବନରେ। ଯଦି ଆମେ ତାକୁ ଗୁରୁତ୍ୱ ନଦେବା, ତାହେଲେ କ'ଣ ଧୀରେ ଧୀରେ ମନଟା, ମନ ସବୁବେଳେ ଶୁଣନ୍ତୁ, ମନର ଗୋଟେ ଗତି ହେଉଛି ସବୁବେଳେ ବିଷୟ ଅଭିମୁଖୀ, ସେ ମନ ସବୁବେଳେ ଟିକିଏ ତାକୁ ଫୁରସତ ଦେଇଦେବ ନା, ସେ ସବୁବେଳେ ବାହାରି ଛାଟିପିଟି କୁଆଡ଼େ ପଳାଇବାକୁ ଚାହିଁବ। ସେ ଏ ମନ ଏତେ ମାରାତ୍ମକ, ମନକୁ ବୁଝାସୁଝା କରିକି ରଖି ତା'ର ହାତ ଗୋଡ଼ ଧରି ରଖିବାକୁ ପଡ଼ିବ, ତା'ର ଗୋଡ଼ ହାତ ଧରିକି ତାକୁ ବୁଝେଇକିରି ସବୁବେଳେ ସତ୍ସଙ୍ଗ ଭିତରେ ରଖିବା ଦରକାର। ମନ ଯଦି ଥରେ ସତ୍ସଙ୍ଗ ଭିତରେ କଥା ଶୁଣି ଶୁଣି ସାଧୁମାନଙ୍କ ସଙ୍ଗ ଭିତରେ ରହିଯିବ, ଏଇ ହରିନାମ କଥା, ହରି କଥା, ହରିଚିନ୍ତନ ଏସବୁ ଭିତରେ ଡୁବି ରହିବ, ଦେଖ ମନଟା ପୁରା ଅପ୍ରାକୃତ ଜଗତରେ ରହିବ ସବୁବେଳେ। କିନ୍ତୁ ମନ ଯଦି ଅନ୍ୟମାନଙ୍କ ସହିତ ମିଶି ଖାଲି ପ୍ରଦଳ୍ପ କରିବ, ହସଖୁସି, ବାହ୍ୟ କଥା, ବାହ୍ୟ ଏସବୁ ବିଷୟରେ ମନ ତ ସେଇଟା ଚାହୁଁଛି, ସେ ତାକୁ ସେଇଟା ଖରାପ ମିଳିଗଲା। ତେଣୁ ମନକୁ ହିଁ ପ୍ରଥମେ ଆ ଉପରେ ଆମର ଯେତିକି ଆମର ଗବେଷଣା, ଯେତିକି ଆରାଧନା, ଆ ଉପରେ କରିବା ଦରକାର। ମନ ହିଁ ଜଣକୁ ମୁକ୍ତିର ମାର୍ଗ ଦେଖିବ, ମନ ହିଁ ଜଣକୁ ବନ୍ଧନ ଭିତରେ ପକାଏ। ତେଣୁ ଆମର ମୁଖ୍ୟ ହେଉଛି ମହାପୁରୁଷ, ସେଥିପାଇଁ କହିଲେ ଶିକ୍ଷା ଚେତ ଦର୍ପଣ ଶ୍ଳୋକଟା ଏଥିପାଇଁ ଉଠିଲେ, ଚିତ୍ତରୂପକ ଦର୍ପଣକୁ ମାର୍ଜନ କର, ପ୍ରଥମେ ଧୂଳି ଜମିଯାଇଛି। କ'ଣ ଧୂଳି? ବିଷୟରେ ଧୂଳି, ଖାଇବା, ହସିବା, ବିଭିନ୍ନ ପ୍ରତିଷ୍ଠା, ଲୋଭ, ବିଭିନ୍ନ ବିଭିନ୍ନ ପ୍ରକାର ଯେ ଇନ୍ଦ୍ରିୟ ସୁଖ ସବୁ ରହିଛି, ଏସବୁ ବିଷୟକୁ ସବୁ ରହିଛି, ଆକୁ ଧୂଳି ସଫା କରିବା ଦରକାର। ପ୍ରଚୁର ହରିନାମ କରିବା ଦରକାର, ସେ ହରିନାମ ପ୍ରଚୁର କରିବା ଦରକାର, ନିନ୍ନ ଯେ ଗୋଟେ ଦୁଇଟା ମାଳା କରିଲେ ବସିକି କରିବା ଦରକାର। ଦେଖିଏ ଯେଉଁମାନେ କରୁଛନ୍ତି ନା, ସେମାନେ ଅନୁଭବ କରୁଥିବେ, ଯେଉଁମାନେ ସିରିୟସ୍ରେ ଭଜନଟା କରୁଛନ୍ତି ହରିନାମଟାକୁ। ଗୁରୁବର୍ଗ ଆମକୁ କିଛି ଦେଇନାହାନ୍ତି, ଗୋଟେ ଦୁର୍ଲଭ ବସ୍ତୁ ଦେଇ ଯାଇଛନ୍ତି, ଏ ହରିନାମଟା, ହରେ କୃଷ୍ଣ ମହାମନ୍ତ୍ର, ଯାହାକି ଗୋଲୋକର ନିତ୍ୟଧନ କୁହାଯାଇଛି। ଜଗତର ତ ଭୌତିକ ଧନ ପ୍ରତି ସଂସାର ବାଢ଼ିବା ପାଇଁ ଡାଉଛନ୍ତି, କିନ୍ତୁ ଗୋଲୋକର ଧନ, ଯେଉଁ ଧନ, ଜଗତର ଧନର ତ ସାଇଡ୍ ଇଫେକ୍ଟ ଅଛି, ଏଥିରେ ତ ନଷ୍ଟ ହେଇଯିବ, ଚିନ୍ତା ହିଁ ଅଛି, ମାନେ ଝାମ୍ପିକି ନେଇଯିବେ ସବୁ, ମାରି ମର୍ଡ଼ର କରିକି ନେଇଯାଉଛନ୍ତି। ତ ମାଳାଟା ରଖିଦି କିଏ ନେବ ପରା, କିଏ ନେବେ? ଯଦି ଶହେ ଡାଣ୍ଡି ପକେଇ ଦେଇଥିବେ ଧରିକି କିଏ ପଳେଇବେ? ଜଗତ ଜଗତ ଭୌତିକ ପାଇଁ ସମସ୍ତେ ଲାଳାୟିତ, କିନ୍ତୁ ପରମାର୍ଥ ଧନ କିଏ ନେବା ପାଇଁ ଚାହିଁବେନି, କିନ୍ତୁ ସେ ହେଉଛି ନିତ୍ୟ, ଶାଶ୍ୱତ, ସନାତନ, ଗୋଲୋକର ଧନ ସେ। ସେଇ ବସ୍ତୁ ଆମକୁ ଗୁରୁବର୍ଗ ଦେଇଛନ୍ତି, ଆମେ ଦୁର୍ଭାଗ, ଆମେ ବାସ୍ତୁ ବୁଝିପାରୁନୁ, ତା'ର ମୂଲ୍ୟ ହିଁ ବୁଝିପାରୁନି ଆମେ। ଭାବୁଛେ ଗୋଟିଏ ସହଜ ନାହିଁ ଯେ ତୁଳସୀ କଣ୍ଠି ଯେ 108 ମାଳା ଯେ କରାହେଇଛି। ତେଣୁ ମହାପ୍ରଭୁ ପ୍ରଥମେ କହିଲେ, ଯାହା ହଉ ପଛେ ହରିନାମ କରିବା ଦରକାର, ଚିତ୍ତରୂପକ ଦର୍ପଣକୁ ମାର୍ଜନ କରିବା ପାଇଁ ପ୍ରଚୁର ଭାବରେ ହରିନାମ କରିବା ଦରକାର। ଏମିତି ନୁହେଁ ଯେ ଗୁରୁଦେବ ଷୋଳମାଳା କହିଦେଇଛନ୍ତି, ନା ସେଇଆ ନୁହେଁ। ଅଧିକନ୍ତୁ ନୋ ଦୋଷାବହ, ଲୋଭ ଯଦି ଆସିବ ତାହେଲେ ସିଏ ତାକୁ କିଏ ଅଟକେଇ ପାରିବେନି, ସେ ତ କରୁଥିବ, ସେ ରହିପାରିବନି। ସେ ଦେଖିବ ଟିକେ ଟିକେ ଫୁରସତ ମିଳିଲା, ବସିଲା ଟିକେ ବସି ଜାପ କରିବ। ସେଠି ଆମ ଗୁରୁବର୍ଗ ଆମକୁ କ'ଣ କହୁଛନ୍ତି, ତ ଦିନସାରା ସେବାରେ ଲାଗି ରୁହ, ସକାଳୁ ବସିକି ନାମ କରିଦିଅ ବା ରାତିରେ ଉଠି ନାମ କରିଦିଅ, କାହିଁକି ନା ଲୋଭ ରହିବ, ଯଦି ନାମଟା ନ କରିବ ଅନ୍ୟ ସେବା ପ୍ରତି ହେବନି, ସେବାରେ ଯଦି ଅବହେଳା ହେଇଯିବ ତାହେଲେ ଦିନସାରା ଏଇ ଧରିଲେ ମାଳା ବି ସରିବନି। ପ୍ରାୟ ଦେଖୁଛୁ ଆମେମାନେ ବି
जो मैंने सकाळ बसी नाम करूनांती बा रात्रि उठी नाम करूनांती दिन सारा तांका माळाडा थिवो से माळाडा धरती तो हाथ में कुसेवा होनु थो सेवा भी होनु थो जपरे मन भी लागुनु से गोटे प्रवचन गोटे चलिया कथा तेणुक आचार्य मैंने मैंने बहुत भाभी गोटे डॉक्टर जो प्रकार चिकित्सा करते रोगी मानक से प्रकार भाभी सब व्यवस्था कर बहुत तार विचार जो कर बहुत वैज्ञानिक कारण सब रही जोटा कि आम बड़ प्रचार आम चित्तवृत्ति से देखी अनुभव कर कलीजुगर जीव आम मैंने मन एत स्थिर ना भजन रे भी संस्कार ना भजन लगे तेना जबरदस्त आम कह बस भजन कर बस जप करा दरकार यदि करवा इच्छा तो प्रति हेनी मन बिलकुल जीवन हरिनाम प्रति न जाऊ पथे जीवर प्राक्ट करा दरकार आंगुठे अभ्यास करा दरकार से करू करू उच्चारण कर दरकार जे चुपचाप बस सीध भाया ना उच्चारण कर दरकार जो करें अनुभव करते तार के महत्व रही हरिनाम आशेषकर जब वैष्णव संगर बस कर प्रभाव गोटे अलग आलेक्स सम्मुख में विग्रह सम्मुख एपं यु कि गोटे पथरे अग्रसर हेले आम बुझीपर मार्गटा के सुंदर के प्रशस्त के प्रकार आनंद जमी गोटे पहाड़ अंधटा को नब गोटे नदी दर्शन करने पहाड़ा को दर्शन करने सीनेट दर्शन करने जो काश्मीर से कौन देखिए कहते अंधटा हो तो किसी देखा जीवन थंडा थंडा लगे आम मान स्थित सब अंध ही परमार्थिक जगत एत सुंदर ये प्रकार गोटे जगत रही जो गले दुखर प्रस दुखर स्थान ना जो जोठार कालर गति ना जो खाली आनंद ही आनंद लाल भरी अच्छी आम तार सन्धान ही पाने आम योग्य नुहे तथापि योग्य करने आम गुरुवर्ग दे वस्तु ताको आम तार फायदा प्रयोग कर पारने खाम खेली करे जदि जन गुरुत्व सहित हरिनाम कर हरिभजन कर देख धीरे धीरे संसार प्रति आनंद देखा कि बुझीपर सी एका ही जगत रे बास कि आसी मृत्यु तो सुनिश्चित किंतु यही जीवन थाउ थाउ जिन प्रभुपाद कले यही जन्म परवर्त जन्मपाई निजी या दरकार यही जन्म इसी जन्म भगवत प्राप्ति जो कहगला भगवान को प्राप्ति हो जन्म प्रस्तुति हवा दरकार से प्रयास जी नक हेबानी जो मैंने खाम खेली कर फल मिलूँ आउे के जन्म आसवाक पड़ो किसी जन्म आउे आसवाक पड़ो संसार को प्रारब्ध को भोग पड़ो कि जो मैंने गुरुत्व सहित हरिभजन जीवन नहीं सीरीयसर जन्म मृत्यु चक्र बंद हो भगवधाम को जा जीवे तेणु भजनटा निजर डिपेड यहाँ आम कमी करवा आम पर निर्भर बुझल ना आम जब श्रद्धा श्रद्धावान जन हे भक्तिर अधिकारी कहगला श्रद्धावान मान ही भक्तिर अधिकारी अश्रद्धावान मान भक्तिर अधिकारी नुहति जो मान श्रद्धा थी से सत्संग करने इच्छा करेंगे हरिनाम करने इच्छा करेंगे भगवान को सेवा करने इच्छा करेंगे सीटा हम जी भगवान आम हरिनाम मनटा लगुन एम अगर सेवा किसी करूनी हाथ द्वारा पाद द्वारा कर्ण द्वारा जिते प्रकार इंद्रिय सब अच्छी समस्त इंद्रिय द्वारा जो इंद्रियाधिपति सेवा करवाप बस जप करा देखिए से जपर आनंद आसो से जपर आनंद अलग ए सब प्रकार विभिन्न प्रकार सेवा कथा कह रोसे हस्त रोसे श्रृंगार करने पुष्प चयन करवा तुलसी चयन करवा पुष्प माला ग्रंथन करवा प्रसाद देवा कथा शुणा कथा कह ये प्रकार सब इंद्रिय मंद मठ मंदिर जावा परिक्रमा करवा सत्संग जावा यू जिते प्रकार इंद्रिय द्वारा से सेवा करवा तापर बस नाम करवा से नाम चमत्कार अलग से गोटे आनंद अच्छे कि जो मैंने यू करूँ बस नाम करना से कर भी मूल्यटा कमीजिए किस दिन पर विरक्ति आसो तेना उभय अंगांगी भाव जड़ित कहगला बस भजन भी करा दरकार एपटे बाकी सब सेवा भी करा दरकार एथिपे आमर भक्ति मार्ग ये गोटे रहस्य ये मठ मंदिर विग्रह ये प्रतिष्ठा करागला विग्रह प्रतिष्ठा एथिपे कराई आलेक रूप से घर घर मठ मंदिर रखा जा सेवाटा निहाती दरकार सेवा बिना भक्त किसी चाहे नहीं ना भगवान कहते हे उद्धव मो भक्त किसी चाहे नहीं मो सेवा छा से किसी चाहे नहीं मैं सेवार चमत् उत्कर्षता के सुंदर रखाई कहते कि सेवा प्रति से विमुख हूँ जो मान को संस्कार अभाव महापुरुष सन्यासी व्रत नेले कहीं मुकुंद सेवन व्रत कह
ମୁକୁନ୍ଦକୁ ସେବା କରିବା ପାଇଁ ବ୍ରତ ନେଇଛି ବୋଲି କହିଲେ। ତାପରେ ଅଳ୍ପ ଭାଗ୍ୟ ଭଗବତ ସେବା ମିଳେନି ବା, ଭଗବାନଙ୍କ ସେବାଟା ଅଳ୍ପ ଭାଗ୍ୟରେ ମିଳିବନି, ଏଥିପାଇଁ ତୁ କହିଲେ ସ୍ୱଳ୍ପ ପୁଣ୍ୟ ବା ତାଙ୍କର ବିଶ୍ୱାସ ମହିବ ଯାଏ ଏଥିପାଇଁ କହିଲେ। ବିଶ୍ୱାସ ଆସିବନି ତାଙ୍କର, ସେମାନଙ୍କର ପୁଣ୍ୟ କମ, ସେମାନଙ୍କର ବିଘ୍ନ ପ୍ରତି, ବୈଷ୍ଣବମାନଙ୍କ ପ୍ରତି, ଅନ୍ନବ୍ରହ୍ମ ପ୍ରତି ବିଶ୍ୱାସ ଆସିବନି ତାଙ୍କର ନାମ ପ୍ରତି। ଏଥିପାଇଁ ଯେଉଁମାନଙ୍କର ଅଳ୍ପ ଭାଗ୍ୟରେ ଭଗବାନଙ୍କ ସେବା ମିଳେନି ତାକୁ, ଭଗବାନଙ୍କ ସେବା ଯଦି ଗୁରୁବର୍ଗ ଆମକୁ ଦେଇଛନ୍ତି ସୁଯୋଗ ଅଧିକାରିତ୍ୱ କରିଛନ୍ତି, ଆମେ ତା'ର ଏଇ ଜନ୍ମରେ ପୂର୍ଣ୍ଣ ଫାଇଦା ଉଠାଇବା ଦରକାର। ଯଦି ଆମେ ତାକୁ ଅବହେଳା କରିଦେଉଛେ ତାହେଲେ ବାରମ୍ବାର ସଂସାର ଆସିବା, ସେହି ସଂସାର ସେବା କରିବା ହେଇପାରେ। ବର୍ତ୍ତମାନ ମଣିଷ ହେଇଛେ, କିଏ ଜାଣେ ଆର ଜନ୍ମରେ ଘୁଷୁରୀ ହେବା, ଗ୍ୟାରେଣ୍ଟି କିଛି ନାହିଁ। ଆମେ ଏଇ ଜନ୍ମର କର୍ମ ଅନୁସାରେ ଆର ଜନ୍ମ ଭୋଗିବା, ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ଅଛି ମାନେ ଜନ୍ମ ବି ସୁନିଶ୍ଚିତ, ଜନ୍ମ ମୃତ୍ୟୁ ଚକ୍ର ଚାଲିଛି। ତେଣୁ ବୁଦ୍ଧିମାନ ତାକୁ କୁହାଯାଏ ଏ ଚେନ୍ଟାକୁ ଭାଙ୍ଗିବା ଦରକାର, ଏ ଜନ୍ମ ମୃତ୍ୟୁ ଯେଉଁ ଚେନ୍ ଚାଲିଛି ତାକୁ ଡିସକନେକ୍ଟ କରିବା ଦରକାର। ଏଇଟା ଭାଙ୍ଗିବ କେମିତି, ଗୋଟିଏ ଜନ୍ମ ଖସିବା ଦରକାର, ଭଗବାନ ପ୍ରତି ଅର୍ପଣ କରିବା ଦରକାର ଏଇ ଜନ୍ମଟା। ଏଇ ଜନ୍ମରେ ଆମେ ଜାଣିପାରିଲେ ବୁଝିପାରିଲେ, ଧରନ୍ତୁ ପଶୁ ପକ୍ଷୀ ହେଇଥାନ୍ତେ ବୁଝିପାରିଥାନ୍ତେ କି, ଥରେ ଯଦି ମଣିଷ ଜନ୍ମରୁ ତଳକୁ ଚାଲିଯିବା ତାହେଲେ ଆଉ ଥରେ ଉପରକୁ ଉଠିବା ପାଇଁ କେତେ ଜନ୍ମ ଲାଗିବ, ବହୁ ଜନ୍ମ ଲାଗିବ। ଏଥିପାଇଁ ସୁଯୋଗ ଭଗବାନ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ସଦ୍ଗୁରୁ ବି ଆଶୀର୍ବାଦ ମାନେ ହେଇଛେ, ଦୁର୍ଲଭ ବସ୍ତୁ ଆମେ ସବୁ ପ୍ରାପ୍ତ ହେଇଛେ, ଆର ପୁରା ଫାଇଦା ଉଠିବା ଦରକାର। ଆଉ ଯଦି ବୟସ ହେଇଯିବ କିଛି କରିପାରିବାନି, ବୟସ ହେଇଗଲେ ତ ଆମେ କିଛି କରିପାରିବାନି, ଆଣ୍ଠୁ ଗଣ୍ଠି ତ ପେନ୍ ହେବ, କୁଆଡ଼ୁ ଉଠିକି ଯିବ, କେଉଁ ପରିକ୍ରମା କରିବ, କି ଯାଇପାରିବନି, ଆଖିକି ଦେଖାଯିବନି, ଦେଖୁନ କେତେ ଚଷମା ଲଗେଇଲେ ତ ଦେଖାଯିବନି, ତ କ'ଣ କାନକୁ ଶୁଭିବନି, କେତେ ମେସିନ୍ ଲଗ ଶୁଣିବ, ସେ ସାଉଣ୍ଡ ବକ୍ସ ପାଖରେ ରହିଲେ ତ ଶୁଭିବନି। ତେଣୁ ବର୍ତ୍ତମାନ ଇନ୍ଦ୍ରିୟ ସତେଜ ଅଛନ୍ତି, ସୁସ୍ଥ ଅଛନ୍ତି, ଏହି ସମୟରେ ପୁରା ଫାଇଦା ଉଠିବା ଦରକାର। ତାଙ୍କ ଯେତିକି ସମୟ ମିଳିବ ବସିବା, ତାଙ୍କ କଥା ଟିକେ ଶୁଣୁଥିବ, ତାଙ୍କ ବସିକି ଟିକେ ନାମ କରିଦେଉଥିବ, ତାଙ୍କର ସେବା ଟିକେ କରୁଥିବ, ଏ ପ୍ରକାର କଲେ ଭଲ। ଯେଉଁମାନେ ସବୁ ବୁଝୁନାହାନ୍ତି, ଖାଲି ସଂସାର ସଂସାର କରୁଛନ୍ତି, ମରୁଛନ୍ତି ଆଜ୍ଞା ସେମାନେ, ସତ୍ୟ କଥା, ଦୁର୍ଭାଗ୍ୟ ସେମାନେ ବାସ୍ତବରେ ମନାନେ ସଂସାର କର୍ମ କରିବା ଦରକାର, କିନ୍ତୁ ଅନାସକ୍ତି କରିବା ଦରକାର। କେହି ପିଠିରେ ପଡ଼ିବେନି, କେହି ସୁଖ ଦେବେ ନାହିଁ ପୁତ୍ର ପରିବାର, ଭକ୍ତି ଠାକୁର କହିଲେ ମୃତ୍ୟୁ ସମୟ ଆସିବ, ସୁଖ କେଉଁ ପୁତ୍ର ପରିବାର କେହି ପିଠିରେ ପଡ଼ିବେନି, କେହି ସୁଖ ଦେବେନି, ମରିଯାଉ ବୋଲି ଭାବିବା, ମରିଯାଉ ସଂସାର ଏ ପ୍ରକାର ଆଜ୍ଞା। ଏଥିପାଇଁ ଯେଉଁମାନେ ଖାଇ ପିଇ ପୁରା ଚିନ୍ତାହୀନ, ଚିନ୍ତା କ'ଣ ଚିନ୍ତା କରୁନାହାନ୍ତି, ଆନନ୍ଦ ରହୁଛନ୍ତି, ସେମାନେ ଭାବୁନାହାନ୍ତି ଯେ ମରଣଟା କେତେବେଳେ ଆସିବ। ଯେଉଁମାନେ ଆନନ୍ଦରେ ଖାଇ ପିଇ ହସ ଖୁସି ରହିଯାଉଛନ୍ତି ସେମାନେ ଚିନ୍ତା କରିପାରନ୍ତି ମୃତ୍ୟୁ ଯେ ତା'ର ସନ୍ନିକଟ ହେଇଗଲାନି। ତେଣୁ ମୃତ୍ୟୁ ପୂର୍ବରୁ ଆମକୁ ତିଆରି ହେବା ଦରକାର, ମୃତ୍ୟୁ ତ ଅନିବାର୍ଯ୍ୟ। ଆମର ଯେତେ ବୈଭବ, ଯେତେ ଐଶ୍ୱର୍ଯ୍ୟ, ଯେତେ ସାଇନ୍ସ, ଯେତେ ଡକ୍ଟରୀ ବିଦ୍ୟା, କେହି ଆମକୁ ମୃତ୍ୟୁକୁ କିଏ ଅଟକେଇ ପାରିବେ ନାହିଁ ଆଜ୍ଞା, ସବୁ ତ ମରିଛେ, ମୃତ୍ୟୁ ଲୋକ ଇଏ। ତେଣୁ ମରିବା ତ ମରିବା, ମରିବା ଉପରୁ ଏମିତି କିଛି ଗୋଟେ କରିଥିବା ଯେଉଁଟାକି ଆମ ଜୀବନର ଚରମ ଲାଭ ହୋଇଯିବ। ଏ ଜୀବନ ପାଇଁ ସବୁଠୁ ବେନିଫିଟ୍ ହେଉଛି, ସଂସାରରେ ସବୁଠୁ ଉତ୍ତମ ମାର୍ଗ ଫଳ ହେଉଛି ଭଗବାନଙ୍କୁ ଭଜନ କରିବା ଦରକାର। ଏତିକି ଗୁରୁବର୍ଗ ଆମ ପ୍ରତି ବଡ଼ କୃପା କରିଛନ୍ତି, ଏହି ଶିକ୍ଷା ଦେଇଯାଇଛନ୍ତି, ତା'ର ଯଦି ଫଳ ଯଦି ଆମେ ଚେଷ୍ଟା ନ କରିବା ତାହେଲେ କ'ଣ କରାଯିବ, ଆମେ ଆଉଥରେ ହରାଇବା, ଆଉଥରେ କେତେ ଜନ୍ମ ଆସିବାକୁ ପଡ଼ିବ। କିନ୍ତୁ ମନେ ରଖିଥାନ୍ତି ଏ ପ୍ରକାର ସଦ୍ଗୁରୁ ପ୍ରାପ୍ତ ହେବାନି, ପରବର୍ତ୍ତୀ ସମୟରେ ଯେଉଁ କଳିଯୁଗ ଆସୁଛି ଏ ପ୍ରକାର ମିଳିବନି ଆଉ। ତେଣୁ ଏମିତି ମହାପ୍ରଭୁଙ୍କର ଆମେ ଠିକ୍ 5.5 ବର୍ଷ ଭିତରେ ଅଛେ, 500 ବର୍ଷ ଭିତରେ ଅଛେ, ତେଣୁ କିଛି ଏସେନ୍ସଟା ରହିଛି ମହାପ୍ରଭୁଙ୍କର, ଯେଉଁ ଉପସ୍ଥିତିର ସୁଗନ୍ଧ ଟିକେ ରହିଛି, ଠାକୁରଜୀଙ୍କର ଚରଣ ରଜ ବି ରହିଛି ସେ ଧାମରେ, ବ୍ରଜରେ, ସବୁଠି ତାଙ୍କରି ପରିକ୍ରମାରେ ବୈଷ୍ଣବ ଉପରେ ଆସୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଆଗକୁ ଯେଉଁ କଳି ଆସୁଛି ସେଥିରେ ଏ ପ୍ରକାର ସତ୍ ମହାତ୍ମାମାନଙ୍କୁ ବି ଅନ୍ତର୍ଧାନ ହେଇଛି, କେହି ରହିବେନି। ତାପରେ ଯଦି ଆମେ ଜନ୍ମ ହେବା ଆଉଥରେ ଆସିବା, କେତେ ଦୁର୍ଭାଗ୍ୟ କୁହାଯିବ ଆମକୁ, ଆମେ ବୁଝିପାରୁନି ବାସ୍ତ, ତାକୁ ଗୁରୁତ୍ୱ ସେତେବେଳେ ଦରକାର। ଆମ ଗୁରୁମା କୁହନ୍ତି ପରା, ଗୋଟେ ହସ୍ପିଟାଲ ଭିତରେ, ଆଇସିୟୁ ଭିତରେ ଯଦି ପେସେଣ୍ଟ ଥିବ ତା'ର ରିଲେଟିଭ୍ ମାନେ ଯେଉଁ ପ୍ରକାର ଇତସ୍ତତ ହୁଅନ୍ତି, ବାରଣ୍ଡାରେ ଦେଖୁଥିବେ, ଆଇସିୟୁ ଭିତରେ ଜଣେ ଥିବ ତା'ର ନିଜ ଲୋକ କିଏ ଗୋଟେ, ସେ ପୁରା ବିଚଳିତ ହୋଇଯିବ। ସେମିତି ସଂସାର ଦବାରଣ ଭିତରେ ଆମେ ସବୁବେଳେ ନିଷ୍ପେଷିତ ଜର୍ଜରିତ ହେଉଛେ, ଏ ପୁରା ବିଚଳିତ ହୋଇକି ରହିବା ଦରକାର। ସିଏ ଲୋଭ କରିବ ଭଗବାନ ଭଜନ କରିବା ପାଇଁ, କି ଯେଉଁମାନେ ସଂସାର ସୁଖ ଭିତରେ ଡୁବିକି ରହୁଛନ୍ତି, ଆନନ୍ଦ ପାଉଛନ୍ତି, ଖାଇଲି ପିଇଲି ଟି ମସ୍ତିରେ, ସେମାନେ ତାଙ୍କୁ ବୁଦ୍ଧିମାନଙ୍କୁ ଆସିବ କେତେ ଦିନ, ସେସବୁ କେତେ ଦିନ କହୁନ। ଏଥିପାଇଁ ଗୁରୁତ୍ୱ ସହିତ ଯେମିତି ଆମେ ଗୋଟେ ଦବାରଣ ଭିତରେ ଅଛେ, ପୁରା ସିରିୟସ୍ ହେଇକି ଅଛେ, ସିରିୟସ୍ ନେବା ଦରକାର ହରିଭଜନଟାକୁ। ମହାତ୍ମା ଏଇଥିପାଇଁ ନା କଥା ଗୋପିନୀ ଧରି କ'ଣ ଅଭାବ ଥିଲା କହୁଛି, ଆମ ଗୋସାଇଁମାନଙ୍କର ଗୁରୁବର୍ଗ କ'ଣ ଅଭାବ ଥିଲା, କିଡ଼ି କିଡ଼ି ଇଣ୍ଡଷ୍ଟ୍ରି ହେଲା, ଆପଣ ଯେଉଁ ଗୁରୁମାର
କରୋଡ଼ପତି ସମସ୍ତେ ଇଣ୍ଡଷ୍ଟ୍ରିଆଲିଷ୍ଟ କରୋଡ଼ପତି ସମସ୍ତେ କାହିଁ ଚାଲି ଆସିଲେ, କନ୍ଥା ଘୁଗୁନି ପିନ୍ଧି ଭୋଜନ କରୁଛନ୍ତି କ'ଣ ପାଇଁ? ତାର କାରଣ ଅଛି ନା, କାରଣ ଏଥିରେ ଯେଉଁ ସୁଖ ମିଳେ ନା, ଏ ସୁଖ ଜଗତର କୌଣସି ବସ୍ତୁରେ ନାହିଁ, ମାର୍କେଟରେ ନାହିଁ, ଜଗତର କୌଣସି ବୈଭବ ଐଶ୍ୱର୍ଯ୍ୟରେ ନାହିଁ, କିନ୍ତୁ ଆମେ ଦୁର୍ଭାଗ୍ୟ ଆମେ ସେ ଭୌତିକ ବସ୍ତୁ ଜାବୁଡ଼ିକି ଧରୁଛେ, ଧରିଲେ କ'ଣ ରହିବ ନା, କ'ଣ ରହିବନି, ସେ ରହିବନି, ସବୁ ଛାଡ଼ିକି ପଳେଇବ ସଂସାର, କେହି କାହା ପାଇଁ ଅପେକ୍ଷା କରେନି, କେହି କାହା ପାଇଁ ସଂସାର ତିଆରି ସେ ପ୍ରକାର, କୌଣସି ବସ୍ତୁ ଆମ ପାଖରେ ରହିବନି, କାରଣ ଆମେ ତ କିଛି ଧରିକି ଆସିନେ ରହିବ କ'ଣ ଆମ ପାଇଁ, ଆସିଛେ ଲଙ୍ଗଳା ହେଇକି ଯିବା, ବି ଫୁଙ୍ଗୁଳା ହେଇକି ଯିବା, ଯେମିତି ଆସିଛେ ସେମିତି ଯିବା, କର୍ମଟାକୁ ଧରିକି ଯିବା, ଏତେ ବୁଦ୍ଧିମାନ ତାକୁ କଲେ ଆମେ କିଛି କରିଥିବା ଯେଉଁଟାକି ଭଗବାନ ପାଇଁ, ଭଗବାନ କୃତଜ୍ଞ ନୁହନ୍ତି, ବାକି ଜଗତରେ ସମସ୍ତେ କୃତଜ୍ଞ ହୋଇପାରନ୍ତି, ଭଗବାନ କୃତଜ୍ଞ ନୁହନ୍ତି, ସେ କୃତଜ୍ଞ, ସେ ବରଂ ତାଙ୍କ ପାଖରେ ଆମେ ଚିର କୃତଜ୍ଞ ହେବା ଦରକାର। ଆମେ ତାଙ୍କୁ ଭଜନ ନକଲେ ମଧ୍ୟ, ଗାଳି ସେବା ନକଲେ ମଧ୍ୟ, ଗାଳି ଖୋଲନ୍ତୁ, ସେ ଆମକୁ ସବୁକିଛି ଦେଇଛନ୍ତି, ଜୀବନ ବି ପ୍ରାଣ ବି ଦେଇଛନ୍ତି, ଆଉ ତାଙ୍କର ଭଜନ ଭଜନ କଲେ କ'ଣ ମଧ୍ୟ ସିଏ। ଏଥିପାଇଁ ଈଶ୍ୱର ଗତି ହେଉଛି, ଜୀବର ଗତି ହେଉଛି ଈଶ୍ୱର ପ୍ରାପ୍ତି କୁହାଗଲା। ଆମମାନଙ୍କର ଗତି, ଜୀବ ଯେଉଁ 84 ଲୋକ ଜନ ଭିତରେ ଘୁରି ବୁଲୁଛି, ତାର ପରମ ଗତି ହେଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱରକୁ ପ୍ରାପ୍ତି ହେଲେ ହିଁ ତାର ଯେଉଁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭିତରେ ଘୁରୁଛି, ଏଇ ଚକ୍ରଟା ବନ୍ଦ ହୋଇଯିବ। ଆଉ ଯେଉଁମାନେ ଏକଥା ବୁଝୁନାହାନ୍ତି, ସେମାନେ ବାରମ୍ବାର ଜନ୍ମ ହେଉଛନ୍ତି, ବାରମ୍ବାର ସଂସାର କରୁଛନ୍ତି, ସେଇ ସୁଖ, ସେଇ ସବୁ ସଂସାର ସେଇ ସୁଖ ଆଜ୍ଞା। ଆମେ ବି ଘର କରୁଛେ, ପକ୍ଷୀ ବି ଘର କରୁଛି, ମୂଷା ବି ଘର କରୁଛି, ଆମଠୁ ସେତେ ବଢ଼ିଆ ଟେକ୍ନୋଲୋଜିରେ ଘର କରୁଛି, ନଡ଼ିଆ ଗଛ ଉପୁଡ଼ିଯିବ ସିନା ଝଡ଼ରେ, କିନ୍ତୁ ତା ଘର ଭାଙ୍ଗିବନି, ସେ ଗଛ ହଲୁଥିବ, ତା ଘରଟା ହଲୁଥିବ, ପାଣି ଟୁପାଡ଼ି ପଡ଼ିବନି, ବାୟା ଚଳେଇ ଯେ ଘର କରୁଥା ଅଛି, ସିଏ ବି ଗୋଟେ ସୁନ୍ଦର ଘର କରିଛି, ଆମ ଘର ଫାଟିଯିବ, ତାହା ଘର ସେମିତି ଥିବ, କେତେ ସୁନ୍ଦର ଛୋଟିଆ ପକ୍ଷୀ, ତାକୁ ବି ଭଗବାନ ବୁଦ୍ଧି ଦେଇଛନ୍ତି। ପଶୁପକ୍ଷୀମାନଙ୍କ ପାଇଁ କ'ଣ ଭେଟନେରୀ ହସ୍ପିଟାଲ ଖୋଲାଯାଇଛି ଜଙ୍ଗଲରେ, କେମିତି ରହୁଛନ୍ତି, କେମିତି ରହୁଛନ୍ତି, ତାଙ୍କୁ ଯଦି କଣ୍ଟା ପାଉଛି, ତାଙ୍କୁ ବି ପେନ୍ ଜ୍ୱର ଫସୁଛି, ସେମାନେ ଜାଣନ୍ତି କ'ଣ ଏଠି ଖାଇଦିଅନ୍ତି, ଚେରମୂଳି ଖାଇଦିଅନ୍ତି, ହେଇଯାନ୍ତି, ସେଇ ଚେରମୂଳିକି ଗବେଷଣା କରିକିରି ଆଜି ଆମେ ଆୟୁର୍ବେଦିକ ଶାସ୍ତ୍ର ତିଆରି କଲେ, କେତେ କ'ଣ ରିସର୍ଚ୍ଚ ଚାଲିଛି ତା ଉପରେ, ପାତଞ୍ଜଳି ବାବା, ରାମଦେବ ବାବା, ପ୍ରଭୁ ବିଶ୍ୱତ ହେଇଗଲେନି, କେତେ କ'ଣ ଚାଲିଛି, କିନ୍ତୁ ପଶୁପକ୍ଷୀମାନେ କୌଣସି ତାଙ୍କୁ ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ସେମାନେ ଜାଣିଛନ୍ତି, ବରଂ ତାଙ୍କର ଗତିବିଧି ଲକ୍ଷ୍ୟ କରି ଏମାନେ ଦେଖୁଛନ୍ତି କ'ଣ ଚେରଡ଼ ନେଲା, ସେଇ ଚେରଡ଼ ଟେଷ୍ଟ କରୁଛନ୍ତି ଆମ ବୈଜ୍ଞାନିକ ମାନେ, ଏମିତି ହେଉଛି ବାସ୍ତବ। ସେଥିପାଇଁ ଭଗବାନ ଆମର ଦେଖୁନ ଜଗତରେ ବିଚାର କରିବା, ଆମେ ଆକାଶରେ ଉଡ଼ୁଛେ, ଉଡ଼ିବା ପାଇଁ ଆମକୁ କ'ଣ କରାହେଉଛି, ଟ୍ରେନିଂ ଦିଆଯାଉଛି, ବିଭିନ୍ନ ପ୍ରକାର ସବୁ ବ୍ୟବସ୍ଥା କରାହେଉଛି, ପାରାସୁଟ୍ ଦିଆହେଉଛି, ଆକାଶରେ ଫ୍ଲାଇଟ୍ରେ ଯାଉଛେ, ଆମେ ଟିକେଟ୍ କରୁଛେ, ଉଡ଼ୁଛେ, କିନ୍ତୁ ପକ୍ଷୀ ବିଚରା କିଛି ନା, ଆରାମରେ ପକ୍ଷୀ ଦିଆ ଯାଉଛି, ସେ ଉଡ଼ିଲା ପୁରା ପୁରା ଫ୍ଲାଇଂ ଉଡ଼ିଲା, ଆମେ ସେତିକି ଉଡ଼ିବା ପାଇଁ ପଇସା ଖର୍ଚ୍ଚ କରୁଛେ, ସମୁଦ୍ରରେ ଡାଇଭ୍ କରିବା ପାଇଁ, ସମୁଦ୍ରରେ ପାଣି ଉପରେ ଆମକୁ କ'ଣ ସୁଇମିଂ ଶିଖିବାକୁ ପଡ଼ୁଛି, ନା ତା ବୋଟିଂ କରିବାକୁ ପଡ଼ୁଛି, କେତେ କ'ଣ ରହିଛି, ମ୍ୟାରାଇନ୍ କରାହେଉଛି, କିନ୍ତୁ ହଂସ ଏସବୁ ଦେଖ ସେମାନେ କ'ଣ ତା ଉପରେ ଚାଲି ଚାଲି ପଡ଼ୁଛନ୍ତି, ପାଣି ଉପରେ ଚାଲିବା ପାଇଁ ଆମକୁ ସାଧନ କରିବାକୁ ପଡ଼ିବ, ସେମାନେ ଚାଲି ଚାଲି ପଡ଼ୁଛନ୍ତି, ମାନେ ଭଗବାନଙ୍କ ସୃଷ୍ଟିର ଛୋଟିଆ ଛୋଟିଆ ଜୀବମାନଙ୍କରେ ଏତିକି ଭଗବାନ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଯେଉଁଟାକି ମଣିଷ ବହୁତ କଷ୍ଟ ଶିକାର ସେ ଜ୍ଞାନ ପ୍ରାପ୍ତ ପୂର୍ଣ୍ଣରୂପରେ ମାନେ ଟିକେ ଟିକେ ପାଇଛି। ତେଣୁ ଏସବୁ ବଡ଼ ବଡ଼ କଥା ନୁହେଁ, ଆମେ ଘର କରିବା ବା କିଛି ତିଆରି କରିବା, ସଂସାର ଅର୍ଥ ରୋଜଗାର କରିବା, କିଛି କରିବା, ଏସବୁ ବଡ଼ କଥା ନୁହେଁ, ଏସବୁ ମଣିଷ ତ ପ୍ରାଣୀମାନେ ହିଁ କରୁଛନ୍ତି, ଆମେ ବି ସଂସାର କରୁଛୁ, ଆମର ବି ପକ୍ଷୀ ଶାବକ ମଧ୍ୟ, ପକ୍ଷୀ ବି ତା କାଉ ମଧ୍ୟ ତା ଶାବକ ପାଇଁ ଥଣ୍ଟରେ ଚଞ୍ଚୁରେ ନେଇ ଆସୁଛି ଖାଦ୍ୟ ଦେଉଛି, ତାର ହିଁ ବାଛିଲତା ଅଛି, ତା ପାଖରେ ବାଛିଲତା ଗୁଣ ଅଛି। ଗର୍ଭିଣୀ ଗାଈ ପାଖକୁ ଆପଣ ଯାଇପାରିବେନି, ମାରିଦେବ, ଭୁସିଦେବ, ସିଏ ଘୁଷୁରୀ ଯଦି ଛୁଆ ଜନ୍ମ କରିଥିବ, ସିଂହ ମଧ୍ୟ ତା ପାଖକୁ ଯାଇପାରିବନି, ପୁରା ବରାହ ଅବତାର, ସେ ବରାହ ଅବତାର ସେ ଦେଖିବ, ସିଏ ମାନେ ଆମର କ'ଣ ବାଛଲ୍ୟତା ରହିଛି, କିଛି ନାହିଁ ସଂସାର ବାସ୍ତବରେ ଦେଖିବାକୁ ଗଲେ, କିନ୍ତୁ କର୍ତ୍ତବ୍ୟ କରିବା ଦରକାର, ଅନାସ୍ତତି କରେ ମହାପୁରୁ କହିଲେ କୃଷ୍ଣର ସଂସାରକର ଛାଡ଼ି ଅନାଚାର, ଅନାଚାର ଛାଡ଼ ଦେବ, ଆଚରଣ ଯଦି ଆର୍ଯ୍ୟ ଆମେ ରହିଛେ ଆଚାରବାନ ହେବା ଦରକାର, ଯାହାର ଯେତିକି କର୍ତ୍ତବ୍ୟ, ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀ ପ୍ରତି, ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀ ପ୍ରତି, ପିତାର କର୍ତ୍ତବ୍ୟ ପୁତ୍ର ପ୍ରତି, ପୁତ୍ର କର୍ତ୍ତବ୍ୟ ପିତା ପ୍ରତି, ଯଦି କର୍ତ୍ତବ୍ୟ କରିବ ଆମେ, କର୍ତ୍ତବ୍ୟର ଭଳିଆ କରିବାନି କାହିଁକି ଆମର ସେତିକି ରହିଛି, କିନ୍ତୁ ଭଗବାନ ବରଂ ବୁଦ୍ଧିମାନ ତାକୁ ଗଲା ସମସ୍ତଙ୍କୁ ନେଇକି ଭଗବାନଙ୍କୁ ଭୋଜନ କରିବା, ପରିବାର ସମସ୍ତଙ୍କୁ ନେଇକି, ସେଥିରେ ଆନନ୍ଦ ଅଛି। ଯଦି ପରିବାର ଆମର ଯେ ସମସ୍ତେ ଉନ୍ମୁଖ ଅନୁକୂଳ ଅଛନ୍ତି, ତାଙ୍କରି ପରିଚର୍ଯ୍ୟା କଲ, ତାଙ୍କରି ସେବା କଲ, ଅଜାମିଳ ଯେମିତି ପୁତ୍ର ଉପଚାରରେ ନାରାୟଣ ଡାକିଥିଲେ ସେ ଉଦାର ହୋଇଗଲେ, ସେହି ପ୍ରକାର ପରିବାର ଯଦି ସମସ୍ତେ ବୈଷ୍ଣବ ହେବା, ସମସ୍ତେ ଭଗବାନଙ୍କର ଭଜନ କରିବା ଦେଖିବେ, ତାଙ୍କରି ସେବା କଲେ ମଧ୍ୟ, ସ୍ୱାମୀ ସ୍ତ୍ରୀ ଭାବରେ ବି ସ୍ତ୍ରୀର ପରିଚର୍ଯ୍ୟା କଲେ ମଧ୍ୟ, ଯଦି ସେ ଜଣେ ବୈଷ୍ଣବ ହୋଇଥିବେ, ଗୋଟେ ବୈଷ୍ଣବ ସେବାର ଫଳ ତାକୁ ମିଳିଯିବ,
ସ୍ତ୍ରୀ ସ୍ୱାମୀକୁ ସେବା କଲେ ମଧ୍ୟ, କିନ୍ତୁ ଗୋଟେ ସ୍ୱାମୀ ହିସାବରେ କଲେ ମଧ୍ୟ, ଯଦି ସ୍ୱାମୀ ଯଦି ବୈଷ୍ଣବ ହୋଇଛନ୍ତି, ଗୋଟେ ବୈଷ୍ଣବ ସେବାର ଫଳ ତାକୁ ମିଳିଯିବ। ତେଣୁ ଏଇଥିପାଇଁ ଆମର ଦୈବବର୍ଣ୍ଣ ସମୂହ ତିଆରି କରାଯାଇଛି। ସମସ୍ତେ ଉନ୍ମୁଖ ହୋଇ ଭଗବାନଙ୍କ ସେବା କରିବା ଦରକାର। ସମସ୍ତର କେନ୍ଦ୍ର ଯେମିତି ହେବ ଠାକୁର ଜୀ, ଯେମିତି ହେବେ ତାଙ୍କରି ପାଇଁ ହିଁ ଆମେ ଉଠିବା। ସମସ୍ତେ ସକାଳୁ ଉଠିବା ଦରକାର। ଯେମିତି ଗୃହସ୍ଥ ବୈଷ୍ଣବ ଜୀବନରେ କୁହାଯାଏ, ମଠ ମନ୍ଦିର, ମଠ ମନ୍ଦିର ଯେଉଁ ପ୍ରକାର ଗୃହସ୍ଥ ବୈଷ୍ଣବ ସେହି ପ୍ରକାର ମଠ ଆଉ ଗୃହ ଭିତରେ ଏଇଟା ହିଁ ଘରକୁ ମନ୍ଦିର ତିଆରି କରିବା ଦରକାର। କଲେ ଦେଖି ଏଇଠି ଆନନ୍ଦ ମିଳିବ। ସେଇଠି ଯେମିତି ଆରତୀ ହେଉଛି, ମଙ୍ଗଳା ଆରତୀ, ପାଠ, ଜପ, କୀର୍ତ୍ତନ, ଭଗବାନ ପ୍ରସାଦ ସେବା ଦିଆହେଉଛି, ଏଠି ବି ତ ସେହି ପ୍ରକାର କରାଯାଏ। କଲେ ଦେଖିବା ଆଉ ଆମର ଅଭାବଟା କିଛି ରହିବନି, ଅଶାନ୍ତି କିଛି ରହିବନି। ଯଦି କେଉଁଠି ନିକଟସ୍ଥ ମଠ ମନ୍ଦିର ରହିଛି, ଯେଉଁଠି ସାଧୁସନ୍ଥମାନ ସମାଗମ ଅଛି, ସେଠି ତ ନିଶ୍ଚିତ ରୂପେ ଯିବା ଦରକାର। ଯେଉଁମାନଙ୍କର ଅଭାବ ଅଛି, ଦୂର ଦୂରାନ୍ତର ଅଛି, ନିଶ୍ଚିତ ରୂପେ ଘର ଭିତରେ ସବୁକିଛି କରିବା ଦରକାର। କିନ୍ତୁ ଜଣେ ସବୁ କରୁନାହାନ୍ତି, ସେମାନେ କ'ଣ ଖାଲି ଟଙ୍କା ଟଙ୍କା କହିକି ବଙ୍କା ହେଇଯାଉଛନ୍ତି ସବୁ, କିଛି ନାହିଁ ବାସ୍ତବରେ, କିଛି ନାହିଁ ସଂସାରରେ। ତେଣୁ ସେଇମାନଙ୍କ ପାଖରେ ଆନନ୍ଦ ଥାଏ ଯେଉଁମାନେ ରହୁଛନ୍ତି। ଟଙ୍କାର ମୋହ କ'ଣ ଜାଣିଛନ୍ତି ନା, ବଡ଼ ଇଣ୍ଟରେଷ୍ଟିଂ, ଏ ଚମତ୍କାର ଅଲଗା। କଳିଯୁଗରେ ରୂପି କୁହାଗଲା ନା, କେତେ ମହାତ୍ମା କହୁଛନ୍ତି ନା, ସତ୍ୟରେ ତପି, ତ୍ରେତାରେ କପି, ଦ୍ୱାପରରେ ଗୋପୀ, କଳିରେ ରୂପି, କେତେ କଥା କହୁଛନ୍ତି। ଆର୍ ଚମତ୍କାର ଗୋଟେ ଅଲଗା। ଜଣେ ମହାତ୍ମା ଥିଲେ, ସେ ମାଧୁକରି କରି ଖାଉଥିଲେ। ସିଏ କ'ଣ ମାଗି ଆସି ବସି ଖାଉଥିଲେ, ଏ ନା ବାହାରେ ବୁଲୁଥିଲେ, ଭଜ ଦିନ ଯାହା ଭଜନ କରୁଥିଲେ, କ'ଣଟେ ଯାଇ ପରିବାପତ୍ର କ'ଣ ଟିକେ ମାଗି ଦେଉଥିଲେ, ଆସି କ'ଣ ଟିକେ ରୋଷେଇ କରି ଖାଉଥିଲେ, ଖେଚୁଡ଼ି କରି ଖାଉଥିଲେ ସବୁ। ତାରି ଘର ପାଖରେ ଗୋଟେ ବିରାଟ ଧନୀ ଘର, ବିରାଟ ଜମିଦାର ଗୋଟେ ଘର। ତାରି ଘର ପାଖରେ ତାର ଛାତ ବାଉଣ୍ଡ୍ରି ସାଇଡ଼୍ରେ ଗୋଟେ କୁଟିଆ କରି ରହୁଥିବାର, ବିରାଟ ଜମିଦାର, ରାଜା ରାଜା ଭଳି ଜମିଦାର ଭଳିଆ ଲୋକଟା। ସେ ସବୁବେଳେ ଛାତରେ ଟହଲ ମାରିବ, ସବୁବେଳେ ଚାରିଟା ସମୟରେ। ଇଏ ମହାତ୍ମା ଗୋଟେ ଦିନସାରା ଭଜନ କରିବେ, ଦିନସାରା ସକାଳୁ ରାତିରୁ ଉଠିକି ଭଜନ କରୁଥିଲେ। ତାଙ୍କ ଲକ୍ଷେ ଦୁଇ ଲକ୍ଷ ନାମ ସରିବ, ଜପ ସରିଲା, ତାପରେ ଯିବେ କ'ଣ ଟିକେ ପରିବା ଦୋକାନରେ ପରିବା ଟିକେ, କ'ଣ ଚାଉଳ ଟିକେ ମାଗି ଦେଇଥିଲି, ପଳାଇ ଆସି ଦେଇଥିଲେ, ସେଠି ଆସିକି ବସି ଖେଚୁଡ଼ି କରିବେ। ସେ ଯେଉଁ ଠାକୁରକୁ ଭୋଗ ଦେଲା ପରେ ଖାଇବା ପାଇଁ ବସିବେ, ସେଥିରେ ଯେଉଁ ବାସନଟା ବାହାରେ ନା, ଏ ଜମିଦାରଟା ଛାତ ଉପରେ ସବୁବେଳେ ଦେଖିବ, ଏତେ ସୁଗନ୍ଧ, ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ଭଲା, ମୁଁ ଏତେ ସବୁ କହୁଛି କି ଆମର ତ ଏତେ ସୁଗନ୍ଧ ଆସୁନି ଖାଦ୍ୟରେ। ସେ ତାପରେ ତା'ର ଲୋକ ଯିଏ ଛଉ ତାଙ୍କର ଚାକର ବାକର ଥିଲେ ଚତୁର ଯିଏ, ତାଙ୍କୁ ପଚାରିଲା, ସେ ସବୁ ଟେନସନ୍ ରହିଲା। ପଚାରିଲେ କ'ଣ ହେଇଛି ସହକାରେ, ଇଏ କହିଲେ ମୁଁ ଭାବୁଛି ତମେ ସବୁ ରୋଷେଇ ଜାଣିଛ ନା ନାହିଁ, ନା ଜାଣିନ, ଆରେ ଦେଖ ସେ ବାବାଜୀ ଗୋଟେ କିଛି ନାହିଁ, ସେ କ'ଣ କରୁଛି, ଆମେ ତ ଘିଅ ପକାଉଛେ, କାଜୁ ପକାଉଛେ, ପେସ୍ତା ବାଦାମ, କ'ଣ କ'ଣ ସବୁ ରହିଛି, ଡାଲଚିନି ସବୁ ହଉ ୟା ଅଳେଇଛି ସବୁ ପକାଉଛେ, ତଥାପି ଆମର ରୋଷେଇରେ ବାସନା ନାହିଁ କି ଗନ୍ଧ ନାହିଁ କି କିଛି ନାହିଁ। ସେ କିଛି ନାହିଁ, ଖାଲି ଲୁଣ ତେଲ କ'ଣ ଟିକେ ଫୁଟେଇ ଦେଉଛି ବାସନା ପାଇଁ। ତାଙ୍କର ଚତୁର ଜଣେ ଗୁମସ୍ତା ଥିଲେ, ସେ କହିଲେ ଆଜ୍ଞା ଆପଣ କ'ଣ ଚାହୁଁଛନ୍ତି, ନା ମୁଁ ସହ୍ୟ, ତା'ପରେ ଧୀରେ ତା'ର ଜିଲେସ୍ ଗୁଣା ସହ୍ୟ କରିପାରିଲାଣି, ସେ ଏତେ ବଡ଼ ଜମିଦାର, କୋଟି କୋଟି ଟଙ୍କା ରହିଛି ଆର ପାଖରେ, ଚାକର ଚାକରଣୀ ଅଛନ୍ତି, ସବୁକିଛି ଅଛନ୍ତି, କିନ୍ତୁ ଇଏ ଖାଦ୍ୟରେ ଆର ସୁଗନ୍ଧ ନାହିଁ କି ବାସନା ନାହିଁ, ତା'ର କିଛି ନାହିଁ, ରହିବା ପାଇଁ ଘର ଖଣ୍ଡେ ନାହିଁ, ଶୋଇବା ପାଇଁ ବିସ୍ତର ନାହିଁ, ମାଗି ଯାଚି ଖାଉଛି ସିଏ, କିନ୍ତୁ ତା'ର ଖାଦ୍ୟରେ ଏତେ ସୁଗନ୍ଧ, ତେଣୁ ସହିପାରିଲାନି। ପ୍ରାୟ ଧନୀ ଲୋକମାନଙ୍କର ଗୋଟେ ଗୁଣ ଥାଏ ବୋଧେ କିଜାଣି, ଭଗବାନ କିଛି। ଶେଷରେ ସିଏ ମାଚ୍ଛର୍ଯ୍ୟ ପରାୟଣ ହେଲା, ସେ ତାଙ୍କର ଗୁମସ୍ତା କହିଲେ କ'ଣ କରିବା, ନା ମୁଁ ସହ୍ୟ କରିପାରୁନି, ଆଚ୍ଛା ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ କିଛି ଟଙ୍କା ଦିଅନ୍ତୁ। କିଛି ନେଲା ଟଙ୍କା, ନା ମୁଁ ତାକୁ ଗୋଟେ ବାହାର କରେ, ନା ତାକୁ ବାହାର କରିବା ଦରକାର ନାହିଁ, ଜମିଦାର କହିଲେ ତାକୁ ଗୋଟେ ବାହାର କରିଦେ, ପିଟି ବାହାର କରିଦେ। କହିଲେ ନାଇଁ ମୋର ବାହାର କରିବା ଠିକ୍ ନୁହେଁ, ଆପଣ କ'ଣ ପାଇଁ ତା ପ୍ରତି ବିରକ୍ତି ହେଉଛନ୍ତି, ନା ତା'ର ଖାଦ୍ୟ ସୁଗନ୍ଧ, ଖାଦ୍ୟରେ ସୁଗନ୍ଧରା କଟିଗଲେ ଆପଣ ଶାନ୍ତି ପାଇବେ ନା, ହଁ ଶାନ୍ତି ପାଏ। ଇଏ ନେଲା ଟଙ୍କା, ପୋଡ଼ାହୁଡ଼ି କଲେ ଟଙ୍କାରେ, ସେତେବେଳେ ସବୁ ପଞ୍ଚମ ଦର୍ଜି ଟଙ୍କା ଚାଲିଥିଲା ନା କ'ଣ, ସେ ନେଇ ସେ କୁଟିଆ ତା ଘରେ ତ ତାଲା ପୁଡ଼ିଆ ନେ କୁଟିଆଟା, କୁଟିଆ ଭିତରେ ପକେଇ ଦେଇ ପଳା ଆସିଲେ ତା ଲକ୍ଷ୍ୟରେ, ସେଇ ବିଚରା ଯାଇଛନ୍ତି ମାଗିବା ପାଇଁ। ତା'ପରେ ଆସି ଫେରିଲେ ଦେଖିଲେ ଯେ ନଜର ପଡ଼ିଗଲା ଟଙ୍କା ଅଛି, ଛୁଇଁଲେନି ପ୍ରଥମେ ଛୁଇଁଲେନି, ଯେ ବସି ନିଜେ ରୋଷେଇ କଲେ, ଭଜନ କଲେ, ରୋଷେଇ ଭୋଗ ଲାଗିଲା, କିନ୍ତୁ ମନଟା ଇଆଡ଼େ ଅଛି। ଦେଖିଲେ ପ୍ରସାଦ ପାଇଲେ, ପ୍ରସାଦ ପାଇ ଭଜନରେ ବସିଛନ୍ତି, ସାମ୍ନାରେ ଟଙ୍କାଟା ପଡ଼ିଛି, ଭୋଜନଟା କି ଚାହିଁବନି, ମନଟା ସିଆଡ଼େ ଯାଉଛି, ଶେଷରେ ମନକୁ ସଂଯୋଗ କରିପାରିଲେନି। ଦେଖିବା କ'ଣଟା ଦେଖାହେଉଛି, ଟିକିଏ ଟିକିଏ ଟଙ୍କା ଖୋଲିଲେ ଯେ ପୁରା ପଞ୍ଚଦଶ ଟଙ୍କା। କହିଲେ ମୁଁ ସାଧୁ ମନ ଭିତରେ ବିବେକ, ଦେଖ ଗୋଟେ ପଟେ ଲୋଭ, ଗୋଟେ ଗୋଟେ ବିବେକ, ସେଠି ସଂଘର୍ଷ ଚାଲିଲା ତାଙ୍କର ସାଧକ ଜୀବନ। ଏଇଟା ଆସେ ପ୍ରାୟ ସାଧକ ଜୀବନରେ, ଲୋଭ ତ ରହିଛି ଜନ୍ମ ଜନ୍ମାନ୍ତରର, ଲୋଭ ଗୋଟେ ବସ୍ତୁ ଜନ୍ମ ଜନ୍ମାନ୍ତର ଧରି ଆମର ଲୋଭ ରହିଛି,
କିନ୍ତୁ କୁକୁରଟି ମଧ୍ୟ ଗୋଟେ ଖାଉଥିବ କ'ଣ ଆଉ ଗୋଟେ ଖାଇବ ତୁ ଖାଇବୁ ଭୋକିବ କାଲିଟାରେ ରହିକି ଭୋକିବ କାହିଁକି ତା ଲୋଭ ଯାଉ କିଏ ନେଇଯିବ ପରା ଏଟା ସବୁ ଏଇଟା ଜନ୍ମ ଜନ୍ମାନ୍ତର ରହିଛି ଲୋଭଟା ଏଇଟା ସମସ୍ତଙ୍କ ପାଖରେ ରହିଛି କିନ୍ତୁ ଯେତେବେଳେ ଭଜନ ଯଦି କରିବ ଗୋଟେ ବିବେକ ପ୍ରକଟ ହେବ ସେଠି ବିବେକ ଲୋଭ ଭିତରେ ସଂଘର୍ଷ ସାରିବ ସେ ନିଷ୍ପତ୍ତି ନେଇପାରିବନି ସେ କ'ଣ କରିବା ଦରକାର ଏଇ ବାବାଜୀର ଅବସ୍ଥା ସେମିତି ହେଲା ଭଜନ କରିଛନ୍ତି ବିବେକ ବିବେକ କହୁଛି ନା ନେ ଛୁଅ ନା ସେ ବିଷ କିନ୍ତୁ ଲୋଭ ତାକୁ ରକ୍ଷା କରୁନି କେତେ ମାଗିବି ମିଳିଲା ଆଉଟି ବସିକି ଭଜନ କରିଦେବି ଭାବନା ଦେଖ ଯାଇକି ସମୟ ନଷ୍ଟ ଘଣ୍ଟେ ଦୁଇ ଘଣ୍ଟା କାହାକୁ ମାଗୁଛି ଦୋକାନ ବନ୍ଦ ହେଉଛି କିଏ କ୍ୟାରେକ୍ଟର ହେଉଛନ୍ତି ସବୁ ବରଂ ମିଳିଗଲା ଏଥିରେ କ'ଣ କିଣିଦେବି ସେ ରଖିଦେଇ ଷ୍ଟକ୍ କରି ରଖିଦେଇ ବସିକି ଭଜନ କରିବି ଭାବନାଟା ଅନୁକୂଳ ଭାବନାଟା ପଜିଟିଭ୍ କିନ୍ତୁ ତା'ର ଏଫେକ୍ଟ କେତେ ଖରାପ ପଡ଼ୁଛି ଦେଖ ତାପରେ ଧୀରେ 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 ଭାବୁଛି ଶେଷରେ ବିବେକ ହାରିଗଲା ଲୋଭ ଯାଇଗଲା କଳିର ପ୍ରଭାବ ବିବେକଟା ହାରିଗଲା ବିବେକଟାକୁ ଷ୍ଟ୍ରାଇକ୍ କରୁଛି ନା ଛୁ ନା ଛୁ ନା ଛୁ ନା ଧର ନା ଧର ନା କିନ୍ତୁ ଲୋଭ କହିଲା ନା ଧରିବି ଧରିବି ଧରିଦେଲା ଧରି ସେ କ'ଣ ଗଲା ତାପରେ ଗଲା ମାର୍କେଟିଂ ଖୁସିରେ ଯାଇଛି କିଣିକି କ'ଣ ଆଣିଛି 10 ଟଙ୍କା 20 ଟଙ୍କା କ'ଣ ଆଣିଛି ସବୁ ଆଉ ତା ପରଦିନ ମାଗିବାକୁ ଯାଇନି ଧୀରେ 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 ମାଗିବା ବୃତ୍ତି କଟିଗଲା ବର୍ତ୍ତମାନ ଭିକ୍ଷା ବୃତ୍ତି କଟିଗଲା ବହୁତ ଗୁଡ଼ାଏ ମେଞ୍ଚେ ଟଙ୍କା ମିଳିଛି 4-5 ଦିନ ପରେ ତାପରେ ସେ ଖାଦ୍ୟର ଆଉ ସୁଗନ୍ଧ ନାହିଁ ଆଉ ସେ ରୋଷେଇ କଲା ସେଠି ସେଇ ଜପ ଚାଲିଛି ସେଇ କୀର୍ତ୍ତନ ଚାଲିଛି ସେ ଇଏ କରିଛି ତାପରେ ଜମିଦାର କଲା ଦେଖିଲା ତା ବାସନା ନାହିଁ ପଚାରିଲା ଦୁମୁସ୍ତା କ'ଣ କଲ ହେ ତା କ'ଣ ବାହାର କଲ ନା ଘରେ ତ ଅଛି ସେ ନା କ'ଣ କଲ ଏ ଚମତ୍କାର ମହାରାଜ ସେ କହିଲେ ଏ ଟଙ୍କାର ପାୱାର ଇଏ କାହିଁକି କ'ଣ କଲ ସେ ନିର୍ଲୋଭ ଥିଲା ସିଏ ପ୍ରଥମେ ସେ ନିର୍ଲୋଭ ଥିଲା ଯାହା କିଛି ମିଳୁଥିଲା ସେଥିରେ ସେ ସନ୍ତୁଷ୍ଟ ରହୁଥିଲା କିନ୍ତୁ ତା ମନ ଭିତରେ ମୁଁ ଲୋଭ ତିଆରି କରିଲି ବସ୍ତୁ ଦ୍ୱାରା ଲୋଭ ଆସିଗଲା ତା'ର ଭଜନ ଚ୍ୟୁତ ହୋଇଗଲା ହରିଭଜନର ପାୱାରରେ ତା ସୁଗନ୍ଧ ଆସୁଥିଲା ତା'ର ପ୍ରସାଦରେ ଚିନ୍ତନଟା ଠିକ୍ ଥିଲା ସେ ସମୟରେ ବୃତ୍ତି ଠିକ୍ ଥିଲା କ୍ରିୟା ଠିକ୍ ଥିଲା ଭାବନା ଠିକ୍ ଥିଲା ଶୁଦ୍ଧ ଥିଲା କିନ୍ତୁ ତା ମନ ଭିତରେ ମୁଁ ଲୋଭ ପ୍ରବେଶ କରାଇଦେଲି ସେଠି ଲୋଭ ଦ୍ୱାରା ବିବେକ ପ୍ରତିହତ ହେଲା ଲୋଭ ତ ନରକର ଦ୍ୱାର ମହାରାଜ କେଡ଼େ କେଡ଼େ ମହାନ ମହାନ ରଥ ହେଇଯାଇଛନ୍ତି ଇଏ ଆମେ କିଛି ରବୀନ୍ଦ୍ର କହିଲେ ବାବରେ ଏତେ ସୂକ୍ଷ୍ମ ଭାବରେ ଅଛି ହଁ ସୂକ୍ଷ୍ମ କିନ୍ତୁ ଆମ ମଠ ମନ୍ଦିର କଥା ବାବାଜୀମାନେ ସବୁ ଆମେ ସବୁ କଲେକ୍ସନ୍ କରୁଛୁ ଗୁରୁବର୍ଗ ଏ କଥା ଗୋଟେ ଅଲଗା ଏଇଟା କରାହେଉଛି ଠାକୁରଜୀଙ୍କ ପାଇଁ ଠାକୁର ଏଥିପାଇଁ ସ୍ୱାମୀ ମହାରାଜ କ'ଣ କହିଲେ ଗୋଟେ ହାତ ନା ଦୁଇଟା ହାତ ଦରକାର କହିଲେ କହିଲେ ମୁଁ ସବୁ ଜାଗା ସାରା ଜଗତର ସବୁ ନେବା ପାଇଁ ପ୍ରସ୍ତୁତ ଅଛି କାହିଁକି ମୁଁ ମୋ ପ୍ରଭୁଙ୍କ ପାଇଁ କରେ ଠାକୁରଜୀଙ୍କ ପାଇଁ ଇଏ ଗୋଟେ ଅଲଗା ମାର୍ଗ ଏ ଭକ୍ତି ଭଗବାନଙ୍କ ପାଇଁ ମୋତେ ନିମିତ୍ତଂ କୃତଂ ପାପଂ କି ଧର୍ମାୟ କଳ୍ପତେ ଭଗବାନଙ୍କ ପାଇଁ ଯଦି କିଛି ମୋ ନିମିତ୍ତ ଯଦି କିଏ ପାପ କଲ ତାକୁ ଧର୍ମ କୁହାଗଲ କାରଣ ଏଠି ବିଗ୍ରହ ସେବା ହେଉଛି ଏଠି ଏ ବିଗ୍ରହ ଗୁରୁବର୍ଗ ଦ୍ୱାରା ପ୍ରତିଷ୍ଠିତ ଇଏ ତେଣୁ ଏଇଠି ତାଙ୍କ ସେବା ପାଇଁ ଆମେ ବସ୍ତୁ ସଂଗ୍ରହ କରିବା ଏଇଟା ବିଧାନ ଏଇଟା ଏଥିରେ ନିଜର କୌଣସି ଲୋଭ ନଥାଏ କିନ୍ତୁ ନିଜର ସ୍ୱସୁଖ କାମନା ପାଇଁ ଲୋଭାନ୍ୱିତ ହେଉଛନ୍ତି ସେଠି ବିପଦ ଅଛି ସ୍ୱସୁଖ ନିଜର ଇନ୍ଦ୍ରିୟ ସୁଖ ପାଇଁ ଯେଉଁମାନେ ବାଡ଼ ବାନ୍ଧୁଛନ୍ତି ପ୍ରୋଜେକ୍ଟ ତିଆରି କରୁଛନ୍ତି ସେମାନେ ମରୁଛନ୍ତି ଏଇ ଭିତରେ ଏଥିପାଇଁ କୁହାଯାଇଛି ଯେଉଁ କୁହାଗଲା ଆମର କାମ କ୍ରୋଧ ଲୋଭ ତଥା ତସ୍ମାତ୍ ନରକର ଦ୍ୱାରା ତ୍ରିବିଦ୍ୟ ନରକେ ସ୍ୱାଦଂ ତ୍ରିବିଦ୍ୟ ନରକ ଦ୍ୱାରା କାମ କ୍ରୋଧ ଲୋଭ ତଥା ତସ୍ମାତ୍ ତ୍ରୟଂ ତ୍ୟଜତ୍ କୁହାଗଲା ଏ ତିନିଟା ନରକର ଦ୍ୱାର କୁହାଯାଇଛି ଆକୁ ତ୍ୟାଗ କରିବା ପାଇଁ କୁହାଯାଇଛି ସେଥିପାଇଁ ସାଧୁ ମୁଖେ ହରିକଥା ଲୋଭ ଆକୁ କୁହାଗଲା ଲୋଭ ସାଧୁ ମୁଖେ ହରିକଥା ନରତମ ସାର ଠାକୁର କହିଲେ ଲୋଭଟାକୁ ପ୍ରୟୋଗ କରିବ ଲୋଭଟା ଆମ ଜନ୍ମଜାତ ବୃତ୍ତି ଆମ ଭିତରେ ରହିଛି କାମ କରୁଥିବ ଲୋଭ ମୋହ ସବୁ ମଦ ମାଛ ଯେଉଁ ରହିଛି ଲୋଭଟାକୁ ଆମେ ଦୂର କରିପାରିନା ଆମ ଶରୀରରୁ ଲୋଭଟାକୁ କ'ଣ କରିବାକୁ ପଡ଼ିବ ସାଧୁ ମୁଖେ ହରିକଥା ଏଇ ପ୍ରକାର ସାଧୁ ମୁଖେ ହରିକଥା କୁହାଗଲା ତାକୁ ସାଧୁମାନଙ୍କ ମୁଖରୁ ଯଦି ଶୁଣିବା ଦରକାର ହରିକଥା ଲୋଭ ଯଦି ସେ ପ୍ରକାର ଲୋଭ ଯଦି ନ ରହିବ ହରିକଥା ଶୁଣିବା ପାଇଁ ହରିଭଜନ କରିବା ପାଇଁ ହରିକୀର୍ତ୍ତନ କରିବା ପାଇଁ ତାହେଲେ ସାଂସାରିକ ବସ୍ତୁ ପ୍ରତି ଲୋଭଟା ତୋର ଆମେ ତ ଗୁଣଟା ରହିଛି ବା ବାହାର ତ ବିଷୟ ରହିଛି ସ୍ୱାଭାବିକ ସେ ଟାଣି ଆସିବ ସେ ଲୋଭ ଭିତରେ ପଡ଼ିଲେ ଆମେ ନରକୁ ଯିବାଟା ସ୍ୱାଭାବିକ ଏଥିପାଇଁ ହରିଭଜନ କରିବା ପାଇଁ ଲୋଭ ରଖିବା ଦରକାର ତାହେଲେ ଆମର ଯେଉଁ ଭୌତିକ ବସ୍ତୁ ପ୍ରତି ଯେଉଁ ଲୋଭ ରହିଛି ସେ ଧୀରେ ଧୀରେ ହ୍ରାସ ହେବ ସେଠି କଟିବ ସେ କର୍ତ୍ତବ୍ୟ କର୍ମ କରିବ ଅନାସକ୍ତି ସେ କରିବ ଡ୍ୟୁଟି ତା'ର ମେଣ୍ଟେନ୍ କରିବ ଜଗତରେ ଯେତିକି କରିବା କଥା କିନ୍ତୁ କୌଣସି ବସ୍ତୁ ପ୍ରତି ତା ଲୋଭ ରହିବନି ବରଂ ଭଗବାନଙ୍କ ପାଇଁ ବା ବୈଷ୍ଣବମାନଙ୍କ ପାଇଁ ବା ଗୁରୁବର୍ଗ ପାଇଁ ସେ ତା ଜୀବନଟାକୁ ସମର୍ପିତ କରିଦେବ ଏଇ ହେଉଛି ମାର୍ଗ ଭକ୍ତି ମାର୍ଗ ଯେଉଁମାନେ ସବୁ ଜାଣନ୍ତିନି ସେମାନେ ବେଶୀ ଲୋଭରେ ପଡ଼ନ୍ତି ସେମାନେ କଲେଜ ଯାଇଥିଲା ବୋଧେ ପିଲା ତେଣୁ ମୁଖ୍ୟ କଥା ହେଲା ଭଜନ ଶୁଣନ୍ତୁ ସ୍କୁଲରେ ଆମେ ପାଠ ପଢ଼ୁଛେ ସ୍କୁଲ ବି ଠିକ୍
ସାର୍ମାନେ ବି ଠିକ୍ ପାଠ ବି ଠିକ୍ କିନ୍ତୁ ନିର୍ଭର ହେଉଛି ଶିକ୍ଷାର୍ଥୀମାନଙ୍କ ଉପରେ ପଢ଼ିବାର ଉପରେ ନା। ସ୍କୁଲ ବି ବଢ଼ିଆ ସ୍କୁଲ, ସାର୍ମାନେ ବି ଠିକ୍, ଗୁରୁବର୍ଗ ଠିକ୍, ଆମର ପାଠ ବି ଠିକ୍, ଆମର ସିଲାବସ୍ ବି ଠିକ୍, କିନ୍ତୁ ଡିପେଣ୍ଡ କରୁଛି ଆମ ଉପରେ ଆମେ ପଢ଼ୁଛେ, ଆମ ପଢ଼ା ପ୍ରତି ଶ୍ରଦ୍ଧା ଅଛି କି ନା ଦେଖିବା ଦରକାର। ଯଦି ଆମର ଶ୍ରଦ୍ଧା ଯଦି ନଥିବ ତାହେଲେ ସେ ସ୍କୁଲ ବି ବଦନାମ, ସେ ମାଷ୍ଟରମାନେ ବି ବଦନାମ, ଆଉ ନିଜର ଭବିଷ୍ୟତ ବି ଅନ୍ଧକାର। ଆମମାନଙ୍କ ଅବସ୍ଥା ସେମିତି ହେଇଛି। ଯଦି ଆମେ ଗୁରୁତ୍ୱ ଦେବା ତାହେଲେ ଦେଖିବ ସବୁକିଛି ଉତ୍କର୍ଷ, ସବୁକିଛି ଆନନ୍ଦମୟ ହେଇଯିବ। ନିଜେ ଶିକ୍ଷା ଦେଇ ସେଠି ପ୍ରଭୁପାଦ ଏଥିପାଇଁ କହିଛନ୍ତି ଆମର ଭକ୍ତି ସନ୍ଥ ପ୍ରଭୁପାଦ, ଯଦି ଆମର ରକ୍ଷାକର୍ତ୍ତା କେହି ନ ରହିବେ ତାହେଲେ ଆମର ପାରିପାର୍ଶ୍ୱିକ ସମସ୍ତ ବସ୍ତୁ ଆମର ସମ୍ମୁଖରେ ଶତ୍ରୁ ହେଇକି ଦଣ୍ଡାଇବା। ଯଦି ଆମର ରକ୍ଷାକର୍ତ୍ତା କେହି ନ ରୁହନ୍ତି ତାହେଲେ ଆମର ପାରିପାର୍ଶ୍ୱିକ ସମସ୍ତ ବସ୍ତୁ ଆମ ସମ୍ମୁଖରେ ଶତ୍ରୁ ଉପରେ ଛିଡ଼ା ହେବେ। ଆମ ରକ୍ଷାକର୍ତ୍ତା କିଏ? ହରି କଥା କୁହାଗଲା, ହରିଭଜନ, ହରି କଥା ନିହାତି ଶୁଣିବା ଦରକାର, ସତ୍ସଙ୍ଗ କଲେ ହିଁ ଆମେ ରକ୍ଷା ପାଇଯିବା। ଯଦି ଏସବୁ ନ କରିବା ତାହେଲେ ଆମର ଘର, ଆମ ଦ୍ୱାର, ଆମର ଭାଇ, ଆମ ଭଉଣୀ, ଆମ ମା, ଆମ ବାପା, ଆମ ସ୍ତ୍ରୀ, ଆମ ପୁଅ ଝିଅ, ଆମ ଗାଡ଼ି ଘୋଡ଼ା କୁକୁର ଫୁକର ଯାହା କି ସବୁ ଅଛନ୍ତି, ଏ ସବୁକିଛି ଆମର ଶତ୍ରୁ ହେଇଛି ପରବର୍ତ୍ତୀ ସମୟରେ। ସମୟ ଅନୁସାରେ ସମସ୍ତେ ଆମର ବିରୋଧ କରିଛୁ, ଆମକୁ କିଏ ସପୋର୍ଟ କରିବେନି। ଯଦି ନିପର୍ଯ୍ୟନ୍ତ ଧନ ରୋଜଗାର କରୁଥିବ, ଯଦି ନିପର୍ଯ୍ୟନ୍ତ ଜନ୍ଦା ଅଛି, ଗୋଡ଼ ଅଛି ହାଣ୍ଡିରେ, ଜନ୍ଦା ବି ଆସିବେ, ପିମ୍ପୁଡ଼ି ବି ଆସିବେ। ଯେଉଁଦିନ ଆମେ ଅସମର୍ଥ ହେଇଯିବା, ଗୋଡ଼ ସରିଯିବ, ଜନ୍ଦା ମଧ୍ୟ ସେ ପରିସ୍ରା କରି ପଳେଇବ, ପଚାରିବେନି କି ଦୁନିଆ ଏଇଟା ଆଜ୍ଞା। ଏଥିପାଇଁ ସବୁଠୁ ମଧୁ ହେଉଛି, ଉତ୍ତମ ବସ୍ତୁ ହେଉଛି ଭଗବାନଙ୍କର ଭଜନ କରିବା ଦରକାର। ମଧୁରାତି ମଧୁର କୁହାଗଲା, ତା ଭଳିଆ ସୁଇଟ୍ ଟେଷ୍ଟି ବସ୍ତୁ ଜଗତରେ କିଛି ନାହିଁ। ସେ ବସ୍ତୁ ଯେତେ ନେଲେ ହେଲେ ସରିବନି, ଜଗତରେ ଭୌତିକ ସମ୍ପତ୍ତି ବିତରଣ କଲେ ସରିଯାଏ, କିନ୍ତୁ ପରମାର୍ଥ ବସ୍ତୁ ବିତରଣ କଲେ ସେ ବଢ଼ିଥାଏ। ଏଇ ବସ୍ତୁ ଏ ପ୍ରକାର ଏମିତି ହରିନାମ ଯେତେ ବିତରଣ କରିବ ତା'ର ଚକ୍ରବର୍ତ୍ତୀ ସୁଧାରରେ ଆମକୁ ତା ପାଖକୁ ଆନନ୍ଦ ଆସିବ, ଲୋକ ବି ଆନନ୍ଦ ପାଇବେ। ତେଣୁ ଭଗବତ ଭଗବାନଙ୍କ ସେବା ପାଇଁ ନିଜକୁ ସାକ୍ରିଫାଇସ୍ କରିବା ଦରକାର। କଲେ ହିଁ ଦେଖିବେ ଭଗବାନ ବିଚାର କରି ଯାହା କିଛି କଲା ମୋ ପାଇଁ, ଜଗତରେ ଯାଇଛି ଭଜନ ତ କଲା, ସେବା ତ କଲା। ଆଉ ଯେଉଁମାନେ କରୁନାହାନ୍ତି ତାଙ୍କୁ କ'ଣ କୁହାଯିବ? ଅଛନ୍ତି ବହୁତ ଭଜନ କରୁନାହାନ୍ତି, ସେବା କରୁନାହାନ୍ତି, ଭଜନ ବି କରିବେନି, କୌଣସି ସେବା ବି କରିବେନି, ମନ ତ ଭଗବାନଙ୍କ ସେବାରେ ଲାଗିବନି, ହରିନାମ ତ ଲାଗିବନି, ଶାରୀରିକ ସେବା କରିବା ଦରକାର। ଯଦି ଶାରୀରିକ ସେବା ନାହିଁ, ମନ ବି ଯାଉନି, ତାହେଲେ କିଛି ଅର୍ଥର ଦ୍ୱାରା ବି ସେବା କରିବା ଦରକାର, ସହଯୋଗ କରିବା ଦରକାର। କିଛି ବି କରୁନାହାନ୍ତି ତା'ର ମାର୍ଗ ଭକ୍ତି ମାନେ ଗୀତାରେ କୁହାଯାଇଛି, ପ୍ରଥମେ ମନ ଦେବା ଦରକାର। ମନ ତ ସେବା ଲାଗୁନି, ଶରୀର ଦ୍ୱାରା ସେବା ଲାଗିବା ଦରକାର। ଶରୀର ବି ସେବା ଲାଗୁନି, ଯଦି ଖାଲି ବିଷୟ ବିଷୟ ଡୁବୁଛ, ଠିକ୍ ଅଛି, ବିଷୟ କର୍ମ କର, କିଛି ଅର୍ଥ ରୋଜଗାର ଭଗବାନଙ୍କ ସେବାରେ ଦିଅ, ହେଲେ ସେଥିରେ ଗୋଟେ ଜନ୍ମ କଲ୍ୟାଣ ହେବ। କିଛି କରିବ ନହେଲେ କ'ଣ ହେବ? ମରିବା କଥା ଖାଲି ସଂସାରରେ। ସେଥିପାଇଁ ଆମର ପ୍ରାଣ, ମନ, ବୁଦ୍ଧି, ଇନ୍ଦ୍ରିୟ, ଅର୍ଥ ସବୁ ଦ୍ୱାରା ଭଗବାନଙ୍କ ସେବା କରିବା ଦରକାର। ଏମାନେ ସବୁ ଦ୍ୱାରା ଯେଉଁମାନେ କରୁଛନ୍ତି ସେମାନେ ପ୍ରକୃତ ଭକ୍ତ କୁହାଗଲା, କଞ୍ଜୁସି ଯେଉଁମାନଙ୍କ ନାହିଁ। କିନ୍ତୁ ଆଜିକାଲି ବଡ଼ ଭଜନ ଆମେ କରୁଛେ, କିନ୍ତୁ ଏ ଯେଉଁ ଭୌତିକ ବସ୍ତୁ ପ୍ରତି ଯେଉଁ ମୋହ କଟୁନି ବା ପ୍ରାୟ ଦେଖାଯାଉଛି, ବାବାଜୀମାନେ ବି କଟୁନି ବେଳେବେଳେ, ଅନ୍ୟମାନ କଥା କ'ଣ କହିବା। ଗୋଟେ କଞ୍ଜୁସ୍, ଘୋର କଞ୍ଜୁସ୍ ଲୋକଟେ ଥିଲା, ବୁଝିଲୁ ନା, ସେ ଜୀବନରେ କେଟା କାହା ଟଙ୍କାଟେ ଦିଏ, ମହା କଞ୍ଜୁସ୍। ଥରେ ସ୍ତ୍ରୀ କହିଲା, ହୋଇଏ ଏତେ ବଡ଼ ବାବା ଗୋଟେ ଆସିଛନ୍ତି, ବାବାଙ୍କ ଆଗରେ ହୁଣ୍ଡି ବସ ଗୋଟେ ବସିଛି, ସବୁ ଲୋକ ଯାଉଛନ୍ତି ଦର୍ଶନ କରୁଛନ୍ତି, ସବୁ ଟିକେ ଦକ୍ଷିଣା ଦେଇକି ଯାଉଛନ୍ତି, ତମେ ଟିକେ ଯାଅ ହେ। ସ୍ତ୍ରୀଟା କି ଭକ୍ତିମତୀଟା ବାରମ୍ବାର ସ୍ତ୍ରୀ କହିଲା, ଯେ ଲୋକଟା ବିରକ୍ତି ହେଇଗଲା, ଜୀବନରେ କିଏ କୁଆଡ଼େ ଯାଏନି, କେଉଁ ସାଧୁ ସଂଘ, କେଉଁ ମଠ ମନ୍ଦିର, ଦାନ ଦକ୍ଷିଣା ପ୍ରସନ୍ନ, ଭିକାରୀ ବି ଦିଏନି। ସେ ବଡ଼ କଷ୍ଟରେ କାଲା ଗୋଟେ ଗନ୍ଧିଆ ମୁଣ୍ଡିଆ ଗୋଟେ ଟଙ୍କା ଗୋଟେ କାଳ ଆଳୁ ପଡ଼ିଲା, ଅଚଳ ହେଇଥିବ ବୋଧିକି ଜାଣି, ଧରିଲା ଟଙ୍କାଟି, ଧରିଲା ହାତରେ, ଧରିଲା ଲାଇନ୍ରେ ଛିଡ଼ା ହେଲା। ବାବୁ ବାବୁ ଦର୍ଶନ ଲାଇନ୍ ଯିବେ ନା, ପ୍ରଣାମୀ ପାଖକୁ ପ୍ରଣାମୀ ବକ୍ସ ଯିବ, ଲାଇନ୍ରେ ଛିଡ଼ା ହେଇଛି, ଭାବୁଛି ଦେବି ଟଙ୍କାଟି, ଦେଇଦେବି ନା। ତା ମନ ଭିତରେ ବିବେକ ଲୋଭ ସଂଘର୍ଷ କରୁଛି, ଏଇଟା ମୂର୍ଖ। ସେ ସବୁ ଲୋକ ଆରାମରେ ଯାଉଛନ୍ତି, ବାବାଙ୍କୁ ମୁଣ୍ଡିଆ ମାରୁଛନ୍ତି, ସେ ପ୍ରଣାମୀ ପକାଇ ଯାଉଛନ୍ତି, ସେ ଇଏ ତ ପ୍ରଣାମୀ ବକ୍ସ ଗଲା, ଚାଲିଛି ତ ହଉ ଚାଲ, ପ୍ରଣାମୀ ବସିବାକୁ ଗଲା, ସେତେବେଳେ ଦେଖିଲା ଯେ ହାତଟା ପୁରା ଭିଡ଼ିକି ଧରି କୁଆଡ଼େ ପଳାଉ ନା କିଏ, ଟଙ୍କାଟାକୁ ଏତେ ଲୋଭ ସେ ପୁରା ଭିଡ଼ିକି ଧରିଛି। ଯେତେବେଳେ ହାତଟା ଖୋଲିଲା ଯେ ଟଙ୍କାର ପୁରା ଝାଳ ହେଇଯାଇଛି, ସେତେବେଳେ ସେ ଭାବିଲା, ଆହା ମୁଁ ଚଣ୍ଡାଳ କେତେ ଗୋଟେ ଭୁଲ କାମ କରୁଥିଲି, ଦେଖ ଏଇ ପଇସାଟା ମଧ୍ୟ କାନ୍ଦୁଛି ବର୍ତ୍ତମାନ ମୋ ପାଖରୁ ଛାଡ଼ି ଯିବା ପାଇଁ ଚାହୁଁନି, ପଇସା ବି ମୋ ପାଖରୁ ଛାଡ଼ି ଯିବା ପାଇଁ ଚାହୁଁନି, କାନ୍ଦୁଛି ବିରହ ତାର କାନ୍ଦ। ମୁଁ ଗୋଟେ ମଣିଷ ହିସାବରେ ବିଚାର କରିବା ଦରକାର, ନାଇଁ ନାଇଁ ଆକୁ ଦେବା ଦରକାର, ଧରି ପଳାସିଲା। ମାନେ ଏଇ
ଏଇ ପ୍ରକାର କନସିୟସ୍ ଅଛନ୍ତି ଜଗତରେ ସେମାନେ କହିବି ଲୋଭ ଆଜ୍ଞା ଆଜ୍ଞା ଶେଷରେ ତାର ଗତି କ'ଣ ହବ ଚାଲ କେତେ ଏଇ ଯଶୋବନ୍ଦ ନନ୍ଦନକା।